ఓం శ్రీ సాయి ଅଗ୍ରଭୂମ୍ନେ ନମଃ। ଏ ସୃଷ୍ଟିକୁ ଧାରଣ କରିଥିବା ସେ ସନାଗ ହେଉଛନ୍ତି ସେ। ସବୁ ପ୍ରକାରେ ଧାରଣ କରିଛନ୍ତି ସେ ଆମର ଜୀବନକୁ। ଏଇ କଥା ଯଦି ମନ ଭିତରେ ରହେ ତାହେଲେ ସବୁର ସାକ୍ଷୀ ହେଉଛନ୍ତି ସିଏ ବୋଲି ଆମେ ଗ୍ରହଣ କରିପାରିବା। ତେବେ ଆଜିର ପ୍ରଶ୍ନ, ଅବଧୂତଙ୍କର ଚତୁର୍ଥ ଗୁରୁ ହେଉଛନ୍ତି ଅଗ୍ନି, ସେ ତାଙ୍କୁ କାହିଁକି ଗୁରୁ କଲେ? ସେ କଥା ଆପଣ ଭାବୁଥାନ୍ତୁ। ଏବେ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ବାଲାଜୀ ଧୁରନ୍ଧରଙ୍କ ବିଷୟରେ, କିପରି ଯେତେବେଳେ ସେ 1912 ନିଜର ପରିବାର ସହିତ ବାବାଙ୍କ ପାଖକୁ ଆସିଥିଲେ ବାବାଙ୍କୁ ଦର୍ଶନ କରିବା ସକାଶେ, ସେତେବେଳେ ସେ ବାବାଙ୍କ ପାଦ ଚିପୁ ଚିପୁ ବାବା ହଠାତ୍ ତାଙ୍କ ହାଡ଼ୁକୁ ନିଜର ଚିଲମଟି ବଢ଼ାଇ ଦେଇ ଦୁଇ ଦମ୍ ଟାଣିବା ପାଇଁ କହିଥିଲେ। ଯଦିଓ ବାଲାଜୀ ଜୀବନରେ କେବେ ଚିଲମ ଟାଣିନଥିଲେ, ତେବେ ବାବାଙ୍କର ନିର୍ଦ୍ଦେଶ ମାନି ଯେତେବେଳେ ସେ ଚିଲମ ଟାଣିଲେ ସାରା ଜୀବନ ପାଇଁ ତାଙ୍କର ଶ୍ୱାସ ରୋଗ ଦୂର ହୋଇଯାଇଥିଲା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ବାବା ଯେହେତୁ ପରମ୍ରହ୍ମଙ୍କ ସ୍ୱରୂପ ଥିଲେ ଏବଂ ଅନ୍ତର୍ଦ୍ଦଷ୍ଟା ଥିଲେ, ବାବା ଜାଣିପାରୁଥିଲେ ପ୍ରତ୍ୟେକ ଭକ୍ତଙ୍କର ବିଗତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ। ତେଣୁ ତଦନୁଯାୟୀ ବାବା ସମସ୍ତ ଲୀଳା ରଚନା କରି ସମସ୍ତଙ୍କୁ ରକ୍ଷା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ଶିକ୍ଷାପ୍ରଦ ସାଇ ଦିବ୍ୟ ଲୀଳା। କାକା ସାହେବ ଦୀକ୍ଷିତଙ୍କର ଭାଇ ଶ୍ରୀ ଭାଇଜୀ ନାଗପୁରରେ ରହୁଥିଲେ। ଥରେ 1906 ଯେତେବେଳେ ସେ ହିମାଳୟ ଯାଇ ସେଠାରୁ ଗଙ୍ଗୋତ୍ରୀ ଘାଟିର ତଳେ ହରିଦ୍ୱାର ନିକଟ ଉତ୍ତର କାଶୀ ଯାଇଥିଲେ, ସେତେବେଳେ ସେ ଜଣେ ସୋମଦେବ ସ୍ୱାମୀଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ସୋମଦେବ ସ୍ୱାମୀଙ୍କର ବ୍ୟକ୍ତିତ୍ୱ ଏତେ ବଳିଷ୍ଠ ଥିଲା ଯେ ଭାଇଜୀଙ୍କର ମଧ୍ୟ ତାଙ୍କ ସହିତ ବନ୍ଧୁତା ଅର୍ଜନ କରିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ ସେ କଲେ। ତେଣୁ ଦୁହେଁ ମିଶି ଯେତେବେଳେ ଅନେକ ସମୟ କଥା ହେଲେ ଏବଂ ଯେତେବେଳେ ଦୁହେଁ ପରସ୍ପରଠାରୁ ବିଦାୟ ନେଲେ, ସେତେବେଳେ ଦୁହେଁ ନିଜ ତାଙ୍କୁ ପରସ୍ପରକୁ ନିଜର ଠିକଣା ଦେଇକି ଯାଇଥିଲେ। ତା'ର 5 ବର୍ଷ ପରେ ସୋମଦେବ ସ୍ୱାମୀ ହଠାତ୍ 1911 ଆସି ନାଗପୁରଠାରେ ଭାଇଜୀଙ୍କ ଘରେ ପହଞ୍ଚିଲେ ଏବଂ ଯେତେବେଳେ ଭାଇଜୀଙ୍କ ଘରେ ଅବସ୍ଥାନ ସମୟରେ ଯେତେବେଳେ ସେ ବାବାଙ୍କର କୀର୍ତ୍ତି ବିଷୟରେ ଅନେକ କଥା ଶୁଣିଲେ, ତାଙ୍କର ମନ ଅତ୍ୟନ୍ତ ଆନନ୍ଦିତ ହୋଇଗଲା ଏବଂ ସେ ଚିନ୍ତା କଲେ ନିଶ୍ଚିତ ଭାବରେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିବା ସକାଶେ। ଏହିପରି ଚିନ୍ତା କରି ଦିନେ ସେ ଅନ୍ୟ କିଛି ସହଯାତ୍ରୀଙ୍କ ସହିତ ଶିରିଡ଼ି ଗଲେ। ମନମାଡ଼ ଷ୍ଟେସନରେ ପହଞ୍ଚିଲେ ଏବଂ କୋପରଗାଁ ଷ୍ଟେସନରେ ପହଞ୍ଚି ଯେତେବେଳେ ସେ ଘୋଡ଼ା ଗାଡ଼ିରେ ବସି ସେଠାରୁ ଯିବାକୁ ଆରମ୍ଭ କଲେ ଏବଂ ଶିରିଡ଼ିର ପାଖାପାଖି ହୋଇଗଲେ, ହଠାତ୍ ଦେଖିଲେ ମସଜିଦର ଉପରେ ଦୁଇ କୋଣରେ 2 ପତାକା ଉଡ଼ା ହୋଇଛି। ତାହା ଦେଖି ତାଙ୍କର ମନ ଖରାପ ହୋଇଗଲା, କାରଣ ତାଙ୍କ ମନ ଭିତରେ ଏକ ସଙ୍କୁଚିତ ଚିନ୍ତାଧାରା ଥିଲା ଯେ କୌଣସି ସନ୍ଥ କେବେ ହେଲେ ନିଜର ବାହାବା ଦେଖାଇବା ଉଚିତ ନୁହେଁ। ଅର୍ଥାତ୍ ସେ ଚିନ୍ତା କରୁଥିଲେ ଯେହେତୁ ମସଜିଦର ଉପରେ 2 ପତାକା ଟଙ୍ଗା ହୋଇଛି, ବାବା ନିଶ୍ଚିତ ଭାବରେ ଆଡ଼ମ୍ବର ପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ତାହା ଦେଖି ତାଙ୍କର ମନ ଖରାପ ହୋଇଗଲା ଏବଂ ସେ ନିଜର ସହଯାତ୍ରୀମାନଙ୍କୁ କହିଲେ, ଯେଉଁ ସନ୍ଥ ନିଜର ମସଜିଦର ଉପରେ ପତାକା ଟାଙ୍ଗିଛି ସେପରି ସନ୍ଥଙ୍କୁ ଦର୍ଶନ କରିବା ଯୋଗ୍ୟ ସେ ନୁହନ୍ତି, ତେଣୁ ମୁଁ ଏଠାରୁ ଫେରିଯିବି ଆଉ ମୋ ଶିରିଡ଼ି ଯିବି ନାହିଁ। ତାହା ଶୁଣି ସହଯାତ୍ରୀମାନେ କହିଲେ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆପଣ ଯଦି ଖାଲି ପତାକା ଦେଖି ଏତେ ବ୍ୟସ୍ତ ହେଉଛନ୍ତି, ତାହେଲେ ଶିରିଡ଼ି ଗଲେ ବାବାଙ୍କ ପାଖରେ ଯେଉଁ ରଥ ପାଲିଙ୍କି ସବୁ ଅଛି ତାହା ଦେଖିଲେ ତ ଆପଣ ଆହୁରି କ'ଣ କହିବେ? ତାହା ଶୁଣି ସୋମନାଥ ସ୍ୱାମୀଙ୍କ ମନ ଆହୁରି ଖରାପ ହୋଇଗଲା। ସେ କହିଲେ, କ'ଣ ହେଲା, ବାବାଙ୍କ ପାଖରେ ରଥ ଘୋଡ଼ା ପାଲିଙ୍କି ଏତେ ଅଛି? ତା'ମାନେ ବାବା କେବେ ହେଲେ ଜଣେ ସନ୍ଥ ନୁହନ୍ତି, ଜଣେ ସନ୍ଥ କେବେ ହେଲେ ଏତେ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅତିବାହିତ କରିବା ଉଚିତ ନୁହେଁ, ମୁଁ କେବେ ହେଲେ ଶିରିଡ଼ି ଯିବିନି ବରଂ ଏଇଠାରୁ ଫେରିଯିବି। ତାହା ଶୁଣି ସହଯାତ୍ରୀମାନେ କହିଲେ, ଆପଣ ଅଯଥାରେ ଏତେ ବ୍ୟସ୍ତ ହେଉଛନ୍ତି, ବାବା କେବେ ହେଲେ ସେସବୁ ଜିନିଷକୁ ବ୍ୟବହାର କରନ୍ତି ନାହିଁ, କିନ୍ତୁ ବାବା ତାଙ୍କର ପ୍ରତ୍ୟେକ ଭକ୍ତଙ୍କୁ ନିଜର ସନ୍ତାନ ସମ ପ୍ରେମ କରନ୍ତି, ତେଣୁ ଭକ୍ତମାନେ ଯେତେବେଳେ ସ୍ନେହ ଏବଂ ଶ୍ରଦ୍ଧାରେ ଆଣି ତା ଭେଟି ଦିଅନ୍ତି, ବାବା ତାଙ୍କୁ ମନା କରନ୍ତି ନାହିଁ ବରଂ ତାଙ୍କ ନିଜ ପାଖରେ ରଖିଦିଅନ୍ତି, ଯଦିଓ କେବେ ହେଲେ ତା ବାବାଙ୍କ କାର୍ଯ୍ୟରେ ଆସେ ନାହିଁ, ତେବେ ବାବା କେବେ ହେଲେ କାହାର ମନ ଦୁଃଖ କରନ୍ତି ନାହିଁ, ବରଂ ବାବାଙ୍କ ପାଖରେ ଯାହା ଥାଏ ସିଏ ତାକୁ ବିଭିନ୍ନ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତି। ତାହା ଶୁଣି ସୋମଦେବ ସ୍ୱାମୀ ଚିନ୍ତା କଲେ, ଠିକ୍ ଅଛି, ଏତେ ବାଟ ଆସିଛେ, ଯାଇକି ବାବାଙ୍କୁ ଟିକିଏ ଦର୍ଶନ କରିବା। ଏହିପରି ଚିନ୍ତା କରି ସେ ଶିରିଡ଼ିରେ ଆସି ପହଞ୍ଚିଲେ ଏବଂ ଯେତେବେଳେ ମସଜିଦ ଭିତରକୁ ପ୍ରବେଶ କରି ବାବାଙ୍କର ମୁଖମଣ୍ଡଳକୁ ଅବଲୋକନ କଲେ, ତାଙ୍କ ମନ ଭିତରେ ଥିବା ସମସ୍ତ ବିଷାଦ ବା ଦୁଃଖର କାଳିମା ଦୂର ହୋଇଗଲା ଏବଂ ସେ ବାବାଙ୍କୁ ଦେଖି ଏତେ ଦୂର ବିସ୍ମୟ ଆବିଭୂତ ହୋଇଗଲେ, ତାଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା। ମନେ ପଡ଼ିଲା ତାଙ୍କର ଗୁରୁଙ୍କର କଥା, ତାଙ୍କ ଗୁରୁ ସଦା ସର୍ବଦା ତାଙ୍କୁ କହୁଥିଲେ, ଯେଉଁ ଜାଗାରେ ପହଞ୍ଚିଲେ ତୁମ ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ ସେହି ସ୍ଥାନ ହିଁ ପ୍ରକୃତ ସ୍ଥାନ ଏବଂ ନିଜ ଗୁରୁଙ୍କର ସ୍ଥାନ। ତାହା ଦେଖି ସେ ଜାଣିପାରିଲେ ଯେ ମୁଁ ମୋର ଇପ୍ସିତ ପୁରୁଷକୁ ନିଶ୍ଚିତ ଭାବରେ ଫେରିପାଇଛି। ଏହିପରି ଚିନ୍ତା କରି ସେତେବେଳେ ସେ ବାବାଙ୍କ ପାଖକୁ ଆସିବାକୁ ଉଦ୍ୟମ କଲେ,
बाबा हठात रागरे चित्कार कर उठिले, मो आडंबर मो पाखरे थाउ, मोर घोड़ा मोर रथ मो पालंगी मो पाखरे थाउ, तुम्हें एठिके आसीबा दरकार नाही, बरं फेरी जाओ तुम जगाकू। जो संत निज छात उपरे पतका टांगीचे ताकू दर्शन करिया कोण दरकार? ताहा देखि सोमदेव स्वामी जाणीपारे बाबा होती स्वयं परम ब्रह्म स्वरूप, बाबा सब कथा जाणीपड़ सेठार रही बाबा को कोटि कोटि क्षमा मागिले। मन पड़ा निज गुरु विषय में जो विषय गुरु कही सदा सर्वदा जहाँ को देखिले मन खुशी हो जाए सी हूँ प्रकृत व्यक्ति बा प्रकृत गुरु। तेणु से चुपचाप बसी मस्जिद एक कोण से केवल बाबा को निरीक्षण करने को लगिले। से बहुत समय बसला देखिले किसी भक्त आसी बाबा को पाद तले मुंडिया मारुचंती, तो किसी भक्त आसी बाबा को खुशी रे आलिंगन करुचंती, किसी भक्त आनी बाबा को पेड़ा उपहार दौंती, तो किसी भक्त आनी बाबा को नुआ वस्त्र छुआई कि नहीं जाउचंती। केते आनंद वान उपभोग करुचंती समस्ते, कहा को भी मना करार करुनांती बाबा, जी आसुचंती बाबा तांको किसी दक्षिणा मागुचंती तो कहा को किसी दक्षिणा देउचंती। एहिपरि भावरे प्रत्येक भक्त सबुबेले आसुचंती। सोमदेव स्वामी खाली चिंता करिया को लागिले, समस्ते आसुचंती बाबा समस्त को देखि भल पाउचंती, मो उपरे बाबा एते क्रोधित काहेकि हेले? अनेक समय चिंता करिया परे से जाणीपारे जे वर्तमान आसीचे निज को निजे मो मन भितर जो कुसंस्कार अच्छी ताकु दूर करिवा उचित। बाबा सेइतिपई मते शिक्षा देवाई मो उपरे क्रोधित हेले, से निजर भूल बुझिपारे एवं पुणी पुनर्बार जेतेबेले जाई बाबा को गोड़ तल पड़ी बाबा को प्रणाम कले, बाबा तंगु अनेक आशीर्वाद देले एवं ता परठारु से बाबा जन अनन्य भक्त पाल्टिगले। मन भितर जो कुधारा को चिंताधारा थिला कु बुद्धि थिला सब दूर हो गला एवं तांकर भक्ति आहुरी अनेक गुण रे बढ़ीगला। बाबा सदा सर्वदा कहते आसक्ति परिहार कर, जदि आसक्ति परिहार कर लोभ परिहार कर तबे वैराग्य वृद्धि हे, वैराग्य वृद्धि हेले भक्ति वृद्धि हे, भक्ति वृद्धि हेले तुम तुम गुरु बा ईश्वर पाखर निकटतर हो पार। यहीपर लीलामय थे आम साई प्रत्येक अनेक लीला रचना कर निज भक्त को कृतार्थ करते। तेज आज तो समय हो जाए, परवर्त अध्याय शुणा आउ एक चमत्कारी साई दिव्य लीला। जय श्री साई। आमे बेले बेले कौनसी असुविधा रे पड़िले ताकु संकट बोली भावु, कौथि पाई ये संकट से भावना रे संकट आहुरी गुरुतर हुए। जेमिति कुहा जाए बाघ खाइबाठु बाघ घोषरा आहुरी कष्टकर, सेमिति संकटर घोषरा रे आमे बहुत कष्ट पाउ, आउ से कष्ट आम निजर भावना रु उत्पन्न होइथाय। आमे छोटिया छोटिया कथा को बहुत बड़ बोली भावु, जहाँ भितर कौनसी सत्यता न थाए कौनसी गुरुत्व न थाए बेले बेले सेमिति कथा आम को टाणी टाणी दरमरा कर दिए। तेणु आम चिंतन भितर अनेक कथा अच्छे। श्री साई सच्चरित्र बाबा एमती कहते जे मो उपरे लक्ष्य स्थिर रखिब ता उपरे संकट पड़िब नाही। हेले आमको तो बेले बेले लगे जमी आम बहुत कथा जाणीछु, आम जहाँ भावुचु सेटा ठीक आउ सब भूल। से भाव जितेबाला आम कथा सबको विचार करने को चेष्टा करूँ, आमर निजर मंतव्य देवा चेष्टा करूँ, परिचालना करने को चेष्टा करूँ कथा सबको, सेतबाला अनेक किछि भूल हो जाए। साई दरबार। जय श्री साई। साई दरबार को स्वागत। सिरेट रे साई बाबा पूजा उपासना मध्य आरती रो स्थान स्वतंत्र अनन्य। दिन रे चारिथर अनुष्ठित होता यह आरती देखापी भक्त मान भितर लंबा धाड़ी लगी थाए एवं से भितर एत आतुरता प्रकाश पाई थाए जे तार कौन से सीमा ना। ये आरतीर वैशिष्ट यार महिमा यार दर्शन पर भक्त मान पर होता आतुरता आज इस विषय आलोचना करवा आलोचनापी आम गहर अच्छा जनशुणा साई भक्त डॉक्टर सुधा मिश्र श्रीयुक्त शोभाकर दास फतेह सिंह एवं श्रीमती शाश्वती सामल। आलोचना को आपण समस्त स्वागत करुच्चे। प्रथम श्रीमती शाश्वती सामल आलोचना आरंभ करवा। मैडम आप सिरेटी जाइए देखिथे लंबा धाड़ी भक्त मानक आरती दर्शन परपरिक सका बाबा जो काकड़ आरती अनुषित हुए तापर मध्यान आरती सन्ध्या आरती सेज आरती एम चार्टी आरती हुए सका आरती देखापी राति दसटार लोक मान लंबा धाड़ी लगि जाए लोक मैंने विछणापत्र इत्यादि नहींकटे शो जाती जे आरती देखापी ये आरती दर्शन परे व्याकुता एत आतुरता कहीं। आजर आधुनिक काल रे वस्तुवादी आउ अशांत मनर व्यक्ति मानक सगुण पूजाटा निर्गुण पूजा ठू सहज मन हुए आउ दरकार भी
କାହିଁକି ନା ସେ ଆମେ ସେ ପୂଜାରେ ଦେବାଦେବୀଙ୍କର ମୂର୍ତ୍ତି ହେଉ ବା ଫଟୋଚିତ୍ର ହେଉ ତାଙ୍କୁ ସମ୍ମୁଖରେ ରଖି ତାଙ୍କ ସମ୍ମୁଖରେ ଆରତୀ ପୂଜା ନୈବେଦ୍ୟ ଇତ୍ୟାଦି କରି ଆମର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାଉ। ସେ ମନ୍ଦିରରେ ମଧ୍ୟ ସାମୂହିକ ଭାବରେ ଆରତୀ ଗାନ ହୁଏ, ତା ଫଳରେ କ'ଣ ହୁଏ ନା ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟ ତ ବୃଦ୍ଧି ହୁଏ, ଭକ୍ତିଭାବର ମଧ୍ୟ ପରିପ୍ରକାଶ ଘଟେ। ଶିରିଡ଼ି ହେଉ ବା ଯେକୌଣସି ମନ୍ଦିରରେ ହେଉ, ଆମେ ଆରତୀ ଗାନ କରିବା ଦ୍ୱାରା ତା'ର ଯେଉଁ ଭାବଟା ଥାଏ ତା ମଧ୍ୟରେ ବି ଭଗବାନ ଆଉ ଭକ୍ତ ମଧ୍ୟରେ ଗୋଟେ ଭାବଗତ ସମ୍ପର୍କ ବି ସ୍ଥାପିତ ହୁଏ। କାହିଁକି ନା ଆମେ ଯେଉଁ ଭାବରେ ଆରତୀ ଗାଉ, ଆମ ନିଜର ମନର ଭାବକୁ ପ୍ରକାଶ କରୁ, ଆମେ ଭାବୁ ଯେ ସତେ କି ସଦ୍ଗୁରୁ ହୁଅନ୍ତୁ ବା ଦେବାଦେବୀ ହୁଅନ୍ତୁ ଆମ ସମ୍ମୁଖରେ ହିଁ ବସିଛନ୍ତି, ଆମେ ତାଙ୍କୁ ନିଦରୁ ଉଠାଉଛୁ, ଆମେ ତାଙ୍କୁ ପୁଣି ନୈବେଦ୍ୟ ଅର୍ପଣ କରୁଛୁ, ପୁଣି ତାଙ୍କୁ ଶୁଆଇ ଦେଉଛୁ। ଏସବୁ ପାଇଁକି ଗୋଟେ ଭକ୍ତମାନଙ୍କ ଭିତରେ ବହୁତ ଆତୁରତା ଦେଖାଯାଇଥାଏ ଯେ ଶିରିଡ଼ିରେ ବି ବାବାଙ୍କର ବିଗ୍ରହ ଆଉ ସମାଧି ନିକଟରେ ଚାରିଥର ଯେଉଁ ଆରତୀ ହେଉଛି, ପ୍ରଭାତରେ କାକଡ଼ ଆରତୀ, ମଧ୍ୟାହ୍ନରେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ରାତିରେ ସେଜ ଆରତୀ, ସେଇ ଏଇ ଯେଉଁ ମାନେ ବାବାଙ୍କ ସହିତ ଯେଉଁ ଭାବଗତ ସମ୍ପର୍କ ସ୍ଥାପିତ ପାଇଁକି ସେଇଟା ଗୋଟେ ଆରତୀ ହେଲା ଗୋଟିଏ, ମୁଁ ଭାବେ ଯେ ଗୋଟେ ବହୁତ ବଡ଼ ମାଧ୍ୟମ। ସେଥିପାଇଁ ଲୋକମାନେ ବହୁତ ଆତୁରତାର ସହିତ ତାକୁ ଅପେକ୍ଷା କରିଥାନ୍ତି, ଭାବନ୍ତି ଯେ ସଦ୍ଗୁରୁ ହିଁ ଆମ ଆଗରେ ସତେକି ଦଣ୍ଡାୟମାନ, ଆମେ ତାଙ୍କ ସହିତ ଭାବ ବିନିମୟ କରୁଛୁ। ଏଇସବୁ ଅର୍ଥାତ୍ ସେଠି ସେ ମୂର୍ତ୍ତି ରୂପରେ ବିଦ୍ୟମାନ ହୋଇଥିଲେ ମଧ୍ୟ, ଯାହାକୁ ସଗୁଣ ପୂଜା ବୋଲି ଆମେ କହୁଛୁ, ଭକ୍ତମାନଙ୍କର ଏମିତି ଧାରଣା, ସେମାନଙ୍କର ଏମିତି ଅନୁଭବ ଯେ ସାକ୍ଷାତ ସାଇବାବା ସେଠି ଯେମିତି ବିରାଜମାନ ହୋଇଛନ୍ତି। ଏହା ଏଇଥିପାଇଁକି ମୁଁ ଶ୍ରୀଯୁକ୍ତ ଫତେ ସିଂଙ୍କ ପାଖକୁ ଯିବି ଯେ 1918 October 15 ସାଇବାବା ଦେହତ୍ୟାଗ କଲେ। ଏ କଥା ଆମେ ସମସ୍ତେ ଜାଣିଛେ, ଯେଉଁମାନେ ସାଇବାବାଙ୍କ ଭକ୍ତ ତାଙ୍କ ସମ୍ପର୍କରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଏଇଟା ସାଇ ସଚ୍ଚରିତ୍ରରେ ଉଲ୍ଲେଖ ହୋଇଛି, ପ୍ରାମାଣିକ ଭାବରେ ଏହାର ତଥ୍ୟ ଇତ୍ୟାଦି ରହିଛି। 1918 ବିଜୟାଦଶମୀ ଦିନ October 15 ବାବା ଦେହତ୍ୟାଗ କଲେ, କିନ୍ତୁ ତା ପରଦିନ ସକାଳେ ଜଣେ ଭକ୍ତଙ୍କୁ ସେ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଯେ ତୁମେ ଆସ ମୋର କାକଳ ଆରତୀ କର। ବାପୁ ସାହିବ ଯୋଗ ଭାବୁଛି, ଯେଉଁ ଭକ୍ତରେ ତାଙ୍କର ନିତ୍ୟ ପ୍ରତିଦିନ ଆରତୀ କରୁଥିଲେ, ବାବା କହିଲେ ଯେ ସେ ଭାବୁଛି ମୁଁ ମରିଗଲି, ମୁଁ ମୃତ, ତେଣୁ ସେ ଆସିବନି, ତୁମେ ଆସି ଆରତୀ କର। ଲକ୍ଷ୍ମଣ ମାମା ଯୋଶୀ ବୋଲି ଜଣେ ବ୍ୟକ୍ତିଙ୍କୁ, ଯିଏକି ଶ୍ରୀଡ଼ି ଗ୍ରାମର ପୂଜକ, ତାଙ୍କୁ ସ୍ୱପ୍ନରେ ବାବା ଏ କଥା କହିଲେ। ସେଇଦିନଠାରୁ ତାପରେ ସ୍ୱପ୍ନରେ ଏ କଥା ଦେଖିବା ପରେ ସେ ଆସିଲେ ପୂଜା ସାମଗ୍ରୀ ଧରି ଆଉ ସାଇବାବାଙ୍କୁ ଆରତୀ କଲେ, ତ କାକଡ଼ ଆରତୀ ହେଲା। ତାପରେ ପୁଣି ସେଇ ମସଜିଦରେ ଦ୍ୱାରକା ମାରେ ମଧ୍ୟାହ୍ନ ଆରତୀ ହେଲା। ସେଇ ତା ପରଠାରୁ ସେଇଦିନଠାରୁ ତାଙ୍କର ଆରତୀ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ଏଇଥିପାଇଁକି ଭକ୍ତମାନଙ୍କର ଏତେ ଆତୁରତା, ଏତେ ଆବେଗ ଏଇଟା ଦର୍ଶନ କରିବା ପାଇଁ ଯେ ବାବା ଯେମିତି କହିଥିଲେ ସ୍ୱପ୍ନରେ, ମୁଁ ଚାଲିଯାଏ ନାହିଁ, ମୁଁ ଅଛି ଜୀବିତ, ତେଣୁ ତୁମେ ଆସ ମୋର ଆରତୀ କର, ସେଇ ଧାରା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଶ୍ରୀଯୁକ୍ତ ଫତେ ସିଂ କ'ଣ କହିବେ? ଦେଖନ୍ତୁ, ନବୋଦା ଭକ୍ତି ଭିତରେ ଗୋଟେ ହେଉଛି ଶ୍ରବଣ, ସ୍ମରଣ ବା ଚିନ୍ତନ। ତେଣୁ ଆମେ ଯେଉଁ ଆରତୀ, ଆମ ଯେଉଁ ଯେତେବେଳେ ଆମର ଆରତୀ ବୋଲାଯାଉଛି, ଏଇ ଯେଉଁ ଆପଣ ମୋତେ କହିଲେ ଚାରିଟା ପର୍ଯ୍ୟାୟରେ ଯେଉଁ ବୋଲା ହେଉଛି, ସେଇ ଆରତୀରେ ତାଙ୍କର ରହିଛି କ'ଣ, ତାଙ୍କ ଗୁଣଗାନ ରହିଛି, ନିଜକୁ ଦାସ୍ୟଭାବ ମଧ୍ୟ କୁହାଯାଇଛି, ସଖ୍ୟଭାବ ମଧ୍ୟ କୁହାଯାଇଛି। ଏ ଯେଉଁ ଦେଖିଛନ୍ତି ଦାସଗଣ ଯେଉଁ ତାଙ୍କର ବି ଲେଖିଛନ୍ତି ସାଇ ରହମ ନଜର କରନା, ସେଥିରେ ସେ କହିଛନ୍ତି ନିଜକୁ କ'ଣ କହିଛନ୍ତି, ମେ ବନ୍ଧା ହୁଁ ମୁଁ ତୁମର ଦାସ, ଏହା ବି କହିଛନ୍ତି ମେ ଅନ୍ଧା ହୁଁ ମୋତେ ତୁମ ବାଟ ଦେଖାଅ। ତେଣୁ ଏ ନବୋଦା ଭକ୍ତିର ଯେଉଁ ଆମେ ଆରତୀର କିଛି ନୁହଁ, ଆରତୀ ହେଉଛି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ଏବଂ ତାଙ୍କର ଚରଣରେ ନିଜକୁ ଦାସ ଭାବରେ ସଖ୍ୟ ଭାବରେ ଯେଉଁ ଆମେ ପୁରା ନବୋଦା ଭକ୍ତିର ସେଥିରେ ପୁରୁଣା ବର୍ଣ୍ଣନା ରହିଛି। ତେଣୁ ଯେଉଁ ଭକ୍ତମାନେ ସବୁ ଏକୁ କରୁଛନ୍ତି, ସମସ୍ତେ ମିଳିମିଶି ଯେଉଁ ଯାଉଛନ୍ତି, ତେଣୁ ସେଇଠି ଗୋଟେ ଭାବନା ଆସୁଛି। ଆପଣ ଯେକୌଣସି ସେ କାକୁଡ଼ି ଆରତୀ କୁହନ୍ତୁ, ରାତି 10 ସେଠି ମାନେ ବିଛଣ ପତ୍ର ଧରିକି ରହୁଛନ୍ତି, ତାର କାରଣ ହେଉଛି ସେତେବେଳେ ବାବାଙ୍କର ସେ ପୂର୍ଣ୍ଣ ଭାବରେ ତାକୁ ଦର୍ଶନ କରିପାରୁଛନ୍ତି। ମାନେ ପ୍ରତ୍ୟେକ ଜାଗାରେ କହିଲା ବେଳକୁ ମଧ୍ୟ ରୋମ ଟାକୁରି ଉଠୁଛି, ଆପଣ ଦେଖିବେ ତାଙ୍କର କାନ୍ଥରେ, ତାଙ୍କର ଚିତ୍ରରେ, ତାଙ୍କ ମୂର୍ତ୍ତିରେ, ତାଙ୍କ ସମାଧିରେ, ସବୁ ଜାଗାରେ ସେଇ ଯେମିତି ପୁରା ସାଇମୟ ହୋଇଯାଇଛି, ନିଜକୁ ମଧ୍ୟ ଆମେ ସାଇମୟ ସେତେବେଳେ ଅନୁଭବ କରୁ। ତେଣୁ ସେଇଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ସେ ସମୟରେ ଏତେ କରାଯାଇଛି, ଅନସ୍ୱରେ ମନଟା ଟିକେ ବିଚଳିତ ହୁଏ, କିନ୍ତୁ ସେତେବେଳେ ଗୋଟିଏ ଗାମର ଲକ୍ଷ୍ୟ ଥାଏ ଏବଂ ତାଙ୍କର କୀର୍ତ୍ତନ କରୁଛୁ, ସ୍ମରଣ କରୁଛୁ ଏବଂ ତାଙ୍କ ବିଷୟରେ ସ୍ମରଣ କରୁଛୁ। ଏଇ ଯେଉଁ ମନନ ଯେଉଁ ଜିନିଷଟା, ଏ ଭାବ ଦ୍ୱାରା ମଣିଷ ଭିତରେ ଆମର ଯେଉଁ ପ୍ରକୃତ ଉଦ୍ବେଗଟା, ପ୍ରକୃତ ଭାବଟା ଯେଉଁଟା କହିଲେ ମ୍ୟାଡ଼ାମ କହିଲେ ଏବେ, ସେ ଭାବଟା ଏମିତି ମିଶି ଯାଉଛି, ଏକାମୟ ହୋଇଯାଇକି ଆମେ ସାଇମୟ ହୋଇଯାଉଛୁ, ସାଇଙ୍କ ସାଥିରେ ମିଶି ଯାଉଛୁ। ତେଣୁ ଏଇ ଯେତେ ଆରତୀ ଆପଣ ପଢ଼ନ୍ତୁ, ଏଇ ଚାରିଟା ଯାକ ଆରତୀରେ ଯେତେ ସବୁ ବୁଲା ହେଉଛି, ସେ ସବୁଥିରେ ଦେଖିବେ ସେଇ ଜିନିଷ ନିଜକୁ ରଖାହେଇଛି, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଭାବ କରାହେଇଛି ଏବଂ ଆମେ ସାଇମୟ ହୋଇଯାଉଛୁ ତାଙ୍କ ଭିତରେ। ଯେଉଁ ଆରତୀ ଆମେ ବର୍ତ୍ତମାନ ଶିରିଡ଼ି ଗଲେ ଦର୍ଶନ କରୁଛେ ସାଇବାବାଙ୍କର ସମାଧି ମନ୍ଦିରରେ, ତାଙ୍କର ସମାଧି ସେଠି ଅଛି,
ଯାହା ସେ ଦେହତ୍ୟାଗ କରି ଚାଲିଗଲେ ତାଙ୍କର ଶରୀରକୁ ସେଇଠି ସମାଧିସ୍ଥ କରାଗଲା ଏବଂ ତାଙ୍କର ଦିବ୍ୟ ପ୍ରତିମା ଶ୍ରୀ ବିଗ୍ରହ ସେଠି ପୂଜା ପାଉଛନ୍ତି। ଭକ୍ତମାନେ ସେମାନଙ୍କର ଭାବ ଅନୁସାରେ ଯେତେବେଳେ ଆରତି ଅନୁଷ୍ଠିତ ହୁଏ ସେମାନେ ବାବାଙ୍କର ଶ୍ରୀ ବିଗ୍ରହର ତାଙ୍କର ମୁଖମଣ୍ଡଳର ରୂପ ବଦଳୁଥିବାର ସମସ୍ତଙ୍କ ଗୋଟେ ଅନୁଭବ ହେଉଛି। ସେଇଟା ହିଁ ଭକ୍ତମାନଙ୍କୁ ଆରତିର ସର୍ବଶ୍ରେଷ୍ଠ ପ୍ରସାଦ ଏମିତି ମନେ କରାଯାଏ। ଏଇଟା ଗୋଟେ ଅନୁଭବ। ଡକ୍ଟର ମିଶ୍ର କ'ଣ କହିବେ? ଆମେ ବାବାଙ୍କୁ ବୁଝିବାକୁ, ବାବାଙ୍କୁ ପାଇବାକୁ, ବାବାଙ୍କ ମାର୍ଗରେ ଯିବା ପାଇଁ ହେଲେ ଆମ ଆଗରେ କେବଳ ସାଇ ସଚ୍ଚରିତ ଏକମାତ୍ର, ଯାହାକୁ କହନ୍ତି ଆଲୋକ ସ୍ତମ୍ଭ। ବେଳେବେଳେ ମୁଁ ଆରତୀକୁ ପଠନ କରେ କିମ୍ବା ଆରତୀକୁ ତର୍ଜମା କରୁଥାଏ ଏବଂ ସାଇ ସଚ୍ଚରିତ ପଢ଼ୁଥାଏ। ବାବା କହିଛନ୍ତି ମୁଁ ସବୁବେଳେ ତୁମ ସାଙ୍ଗରେ ଛାଇ ଭଳି ଅଛି। ପୁଣି ଆରତୀକୁ ମଧ୍ୟ ସିଏ ଆରତୀ କେବଳ ବାବାଙ୍କର ହିଁ ସ୍ମରଣ କୀର୍ତ୍ତନ ସବୁ କରାଯାଇଛି। ଏଇଠି ଗୋଟେ କଥା ମୋ ମନରେ ଆସୁଛି, ଦ୍ୱାରକା ମହାତ୍ମାରେ ଶ୍ରୀକୃଷ୍ଣ ଥରେ କହିଥିଲେ, ନାହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ କ'ଣ, ସଙ୍ଗୀତର ସ୍ୱର ଭିତରେ ଭାବଯୁକ୍ତ ସ୍ୱର, ସେମିତି ଖାଲି ସାରେଗାମା ପାଧାରେ ସେ କି ରାଗ ରାଗିଣୀରେ ନୁହଁ, ମଦ୍ଭକ୍ତା ଯତ୍ର ଗାୟନ୍ତି ସେ ଯେଉଁ ଗାଆନ୍ତି ସେ ସ୍ୱର ଭିତରେ, ସେ ଧ୍ୱନି ଭିତରେ, ସେ ନାଦ ଭିତରେ ମୁଁ ଶବ୍ଦ ବ୍ରହ୍ମ ହେଇ ରହିବାକୁ ଭଲ ପାଏ। କେଉଁ ଯୋଗୀ ଋଷି ମୁନିଙ୍କ ହୃଦୟରେ ମୁଁ ରହିବାକୁ ଭଲ ପାଏନି। ବାବା ହେଉଛନ୍ତି ଏପରି ଏକ ସନ୍ଥ ସଦ୍ଗୁରୁ, ସିଏ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ସମାଜକୁ ଏକ ସର୍ବଧର୍ମ ସମନ୍ୱୟ ଭାବରେ ପ୍ରତିଷ୍ଠିତ କରିବା ପାଇଁ। ତେଣୁ ଏଇ ଯେଉଁ ଆରତୀ ଥିଲା ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଠି ସେଇଠି ସମସ୍ତେ ଆଖି ବୁଝି ଯେତେବେଳେ ବାବାଙ୍କ ଆରତୀ କରନ୍ତି, ଇଭିନ୍ ମନ୍ଦିରରେ ମଧ୍ୟ ସେଇ ଯେଉଁ ପାର୍ଥକ୍ୟଟା, ଇଏ ପୁଅ ଇଏ ଝିଅ, ଇଏ ଧନୀ ଇଏ ଗରିବ, ଇଏ ରୋଗୀ ଇଏ ସୁସ୍ଥ, ଛୋଟ ବଡ଼ କିଛି ନଥାଏ, ସମସ୍ତେ ଏକାକାର ହେଇଯାଆନ୍ତି। ଏବଂ ଯେମିତି ଗୋଟେ ସମୁଦ୍ରରେ ଦେଖନ୍ତୁ କେତେ ନଦୀ ଆସନ୍ତି, ନାଳ ନଦୀ ନର୍ଦ୍ଦମା ସବୁ ଆସନ୍ତି, କିନ୍ତୁ ସମୁଦ୍ର ଭିତରେ ପଶିଗଲା ପରେ ସମସ୍ତେ ସେଇ ମହାସାଗରର ସଂଜ୍ଞା ପାଇଯାଆନ୍ତି, ରୂପ ବି ପରିଧାନ ଅଛି। ସେମିତି ବାବାଙ୍କ ଆରତୀ ଯେତେବେଳେ ଗାୟନ ହୁଏ ଶିରିଡ଼ି ସାଇ ମନ୍ଦିରରେ ହେଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ, ଏପରିକି କେଉଁଠି ଗୋଟେ ଜାଗାରେ ମଧ୍ୟ, ଘରେ ମଧ୍ୟ କାହାର 15 ଜଣ ଯେତେବେଳେ ଯଦି ବି ଗାଆନ୍ତି, ସେଇ ଯେଉଁ ଗୋଟେ ମହାଭାବ। ଏବଂ ବାବା ସେଇଠି ସାକ୍ଷାତ ଶ୍ରୀକୃଷ୍ଣ କହିଲା ବେଳେ ମୁଁ ସେଇମାନଙ୍କ ଭିତରେ ପଶିଯାଏ, କାରଣ ବାବା ସବୁବେଳେ କହିଥିଲେ ଯେଉଁଠି ମୋ ପିଲାମାନେ ଏକାଠି ହେଇ ରହନ୍ତି, ପରସ୍ପର ଭାବଦ୍ୱେଷ ସବୁ ତ୍ୟାଗ କରନ୍ତି, ମୁଁ ସେଇଠି ରହିବାକୁ ମୋତେ ଭଲ ଲାଗେ। ତେଣୁ ଆରତୀ ହେଉଛି ପ୍ରଥମ ପାହାଚ। ଦ୍ୱିତୀୟ ପାହାଚ ହେଉଛି ଆରତୀ, ଯଦି ଆପଣ ଚାରି ପ୍ରାତଃ କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ, ସେଜ ଆରତୀ ସବୁ ସବୁଯାକ ଦେଖି ବିଭିନ୍ନ, କେବଳ ଏଇଟା ଜଣେ କିଏ ଲେଖିନାହାନ୍ତି, ଏଇଟା ଯେତେବେଳେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଯେଉଁ ଖଣ୍ଡବା ମନ୍ଦିରର ପୂଜକ ଥିଲେ ମହାଲସାପ୍ତି, ସେ ହିଁ ଯିଏକି ସାଇକୁ ହିଁ ପ୍ରଥମେ ବାବାଙ୍କୁ ସାଇ ବୋଲି ଡାକିଥିଲେ। ଏଇଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଯେଉଁ ଆପଣ ଆରତୀ କଥାରେ କହିଲେ ଯେଉଁ ମହାଭାବ ଜାଗ୍ରତ ହେଉଛି ଭକ୍ତମାନଙ୍କ ଭିତରେ, ଠିକ୍ କଥା, କିନ୍ତୁ ଦେଖନ୍ତୁ ମରାଠୀ ଭାଷାରେ ଲିଖିତ ସେସବୁ ଆରତୀ, ଆଉ ଉଲ୍ଲେଖନୀୟ କଥା ହେଉଛି ଯେ ସାଇବାବା ଯେତେବେଳେ ସସରରେ ଥିଲେ ସେତେବେଳେ ଏଇ ଆରତୀ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1910 ବାବାଙ୍କର ଚଭାଡ଼ିରେ ରାତ୍ରି ଆରତୀ ହେଲା ଏବଂ ତାପରେ କାକଡ଼ ଆରତୀ ହେଲା ଏବଂ ମଧ୍ୟାହ୍ନ ଆରତୀ ଆଉ ସନ୍ଧ୍ୟା ଆରତୀ ଏସବୁ ହୋଇଛି। କିନ୍ତୁ ଏସବୁ ଆରତୀ ମୂଳତଃ ମରାଠୀ ଭାଷାରେ ଅଛି, ତ କିଛି କିଛି ସଂସ୍କୃତ ଭାଷାରେ ଆରତୀ ରହିଛି, କିନ୍ତୁ ଏଇ ଆରତୀ ଯେଉଁମାନେ ମରାଠୀ ଭାଷା ବୁଝୁନାହାନ୍ତି ସେମାନଙ୍କ ଭିତରେ ମଧ୍ୟ ଅନୁରୂପ ଭାବ, ସେମାନେ ତାର ଅର୍ଥ ନ ବୁଝି ମଧ୍ୟ ଅନୁରୂପ ଭାବରେ ସେମାନେ କେମିତି ତଲ୍ଲୀନ ହେଇଯାଉଛନ୍ତି। ଦେଖନ୍ତୁ ପ୍ରଥମ ଆରତୀ, କାକଡ଼ ଆରତୀର ପ୍ରଥମ ଗୀତ ଆରମ୍ଭ ହେଉଛି ରାଗ ଭୋପାଲିରେ, ଯେଉଁଠି ଅଛି ଯେ ହେ ସାଇନାଥ ଉଠନ୍ତୁ ସକାଳ ହେଲାଣି ଚ। ସେତେବେଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାଙ୍କ ଇଚ୍ଛାରେ ଏଇଟା ହେଇଛି, ତେଣୁ ଆମର ଏଥିରେ କିଛି ମାନେ ଚିନ୍ତା କରିବାର ନାହିଁ, କିନ୍ତୁ ରାଗ ଭୋପାଲି ଉପରେ ହେଇଛି। ଆମର ଶାସ୍ତ୍ରୀୟ ସଙ୍ଗୀତରେ କିମ୍ବା ରାଗ ସଙ୍ଗୀତରେ ରାଗ ଭୋପାଲି ହେଉଛି ପ୍ରଥମ ରାଗ, ଯେଉଁଟାକି ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାଗରୁ ହିଁ ଆରମ୍ଭ କରାହୁଏ। ସ୍ୱର ପରିଚୟ ଯେମିତି କରାହୁଏ, ସା ରେ ଗା ପା ଧା ସା ସା ଧା ପା ଗା ରେ ସା, ସବୁ ଶୁଦ୍ଧ ସ୍ୱର, ମାତ୍ର 5ଟି ସ୍ୱର ଏବଂ ଭାରି ସହଜ ଗାଇବା ପାଇଁ, ସହଜରେ ଯେକୌଣସି ଲୋକ, ଆଉ ଆମର ଅନେକ ଲୋକ ସଙ୍ଗୀତ ବି ସେଇ ରାଗ ଉପରେ ଆଧାରିତ। ଉଠା ଉଠା ହେ ସକଲ ଜନ ସା ରେ ଗା ଗା ପା ଗା ଗା ସା, ଏଇ ଯେଉଁ ସ୍ୱରଟି,
ତେଣୁ ଏଇଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏବଂ ସକାଳେ ଦେଖନ୍ତୁ ଶାନ୍ତ ବାତାବରଣ ଥାଏ, ବାବା ମଧ୍ୟ ରାତିରେ ନିଦ୍ରା କରିକିରି ଏକଦମ ଗୋଟେ ଯାହାକୁ କହନ୍ତି ଆମେ ସକାଳୁ ଆମର ମନଟା ବହୁତ ଭଲ ଥାଏ, ଶାନ୍ତ ଥାଏ, ଚିତ୍ତି ଥାଏ, ତେଣୁ ଏଇ ରାଗଟି ତାକୁ ଅତି ସୁହାଇଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଆରତୀର ବିଭିନ୍ନ ପର୍ଯ୍ୟାୟକୁ ଯିବା, ଶେଷ ପର୍ଯ୍ୟାୟକୁ ଆସିଲା ବେଳକୁ ରାଗ ଆଉ ଗୋଟେ ରାଗ ବଦଳି ଯାଇଛି, ଯେଉଁଟାକି ଅପେକ୍ଷାକୃତ ଟିକେ କଷ୍ଟ ରାଗ, କିନ୍ତୁ ତା'ର ସ୍ୱର ସମ୍ପୂର୍ଣ୍ଣ ରହମାର ମୋରେ ସାଇ ତବିନ ବାପ ପରେ ନାଇ ରହେ ମ୍ୟାନେଜର କର। ତେଣୁ ଯେଉଁ ଆରତୀର ଯେଉଁ ଗୀତ ସଂଯୋଜନା ଏବଂ ସମୟ ଅନୁସାରେ ଶେଷ ରାତିରେ ଯେତେବେଳେ ବାବା ଯାଉଛନ୍ତି ଶୋଇବା ପାଇଁ, ସେଇଠି ମଧ୍ୟ ଆଉ ଗୋଟେ ପ୍ରକାର ଯେଉଁଟାକି ସେ ମଧ୍ୟ ଲୋକଙ୍କ ମନକୁ ଛୁଇଁଛି, ବାବା ଆମେ ଯାଉଛୁ, ରାତି ହେଇଗଲାଣି, ତମ ପାଖରେ ଆମର ପଞ୍ଚ ପ୍ରବୃତ୍ତିର, ପଞ୍ଚ ଇନ୍ଦ୍ରିୟର, ପଞ୍ଚ ତତ୍ତ୍ୱର ଦୀପ ଜଳେଇ ଦେଉଛୁ, ତମେ ଆମକୁ ଆଶୀର୍ବାଦ କର, ଆମର ଧୈର୍ଯ୍ୟର ଦୁର୍ଗ ଆହୁରି ଦୃଢ଼ ହଉ। ଏସବୁ ଜିନିଷ ୟା ଭିତରେ ସାଇ ସଚରିତ୍ରର ସମସ୍ତ ତତ୍ତ୍ୱ, ବାବାଙ୍କର ସମସ୍ତ ଉପଦେଶ, ବାବା ଯାହା ଚାହିଁ ଯେପରି ଭାବରେ ଚାହିଁଛନ୍ତି ତାଙ୍କ ଭକ୍ତମାନଙ୍କର ଆଧ୍ୟାତ୍ମିକ ଉତ୍ତରଣର ସମସ୍ତ ବୀଜ, ସମସ୍ତ ସାରାଂଶ ଏ ସାଇ ସଚେତ ରହିଛି। ଅର୍ଥାତ୍ ଗୀତ ଗୁଡ଼ିକର ରଚନା, ତାର ସ୍ୱର ସଂଯୋଜନା ଏବଂ ସଙ୍ଗୀତର ମାଧୁର୍ଯ୍ୟ ସବୁଗୁଡ଼ାକ ତା ଭିତରେ ଏଭଳି ଭାବରେ ସମିଶ୍ରିତ ହେଇଛି ଯେ ଭକ୍ତ ପ୍ରାଣକୁ ସେଟା ଆକୃଷ୍ଟ କରେ, ଆଉ ଯାହା ଭଲ ଲାଗେ ଲୋକ ସେଇଟାକୁ ସବୁବେଳେ ଆପେ ଆପେ ମାନେ ସ୍ୱତଃ ପ୍ରବୃତ ଭାବରେ। ତେଣୁ ଆପଣ ଯେଉଁ କହିଲେ ମରାଠୀ ଭାଷା ହେଲେ ମଧ୍ୟ ଭାଷା ଗୋଟିଏ, ସବୁ ଭାଷାର ଜନନୀ ସେଇ ସଂସ୍କୃତ ଆମର ପ୍ରାକୃତ, ତେଣୁ ମରାଠୀ ଭାଷା ହେଲେ ମଧ୍ୟ ସେ ଭାଷା ଭିତରେ ଯେଉଁ ଭାବଟା ରହିଛି ସେ ଭାବଟା ଭକ୍ତର ହୃଦୟକୁ ଛୁଇଁଛି। ଆଉ ଭକ୍ତର ଭାବ ଭଗବାନଙ୍କର ଭାବ ଯେଉଁଠି ମିଶି ଯାଆନ୍ତି ଆପେ ଆପେ ସେଇଠି ଆଉ ଭାଷା ତାର ପ୍ରତିବନ୍ଧକ ହୁଏନି, ଭାବରେ ଭାବରେ ସେଇଟା ମିଶିଯାଏ। ତେଣୁ ଆରତୀ ଭିତରେ ଯେଉଁ ଭାବ ଅଛି, ଆଉ ବାବାଙ୍କ ପାଖକୁ ଯିବାର ତ ପ୍ରଥମ ପାହାଚ ହେଲା ଆରତୀ, ଆରତୀ ଗାଇ ଗାଇକିରି ହିଁ ତମେ ବାବାଙ୍କ ହୃଦୟ ଭିତରେ ପ୍ରବେଶ କରିବା। ତେଣୁ ଆମେ ଯାହା ଦେଖିଲେ ସକାଳେ ଆପଣ ଯେମିତି ବାବାଙ୍କୁ ଉଠା ଉଠା ନିଦ୍ରାରୁ ତାଙ୍କୁ ଉଠାଇଦେବା, ତାଙ୍କୁ ରାତିରେ ସମସ୍ତେ ଶିଡ଼ିରେ ଦେଖିଥିବେ, ବାବାଙ୍କୁ କେମିତି ମଶାରୀ ଘୋଡ଼େଇକି ଶୁଆଇ ଦିଆଯାଏ ଏବଂ ସକାଳୁ ତାଙ୍କୁ ଉଠାଯାଏ ଅତ୍ୟନ୍ତ ପ୍ରେମ ସହକାରେ। ହେ ବାବା ଆପଣ ନିଦରୁ ଉଠିଯାଆନ୍ତୁ, ସକାଳୁ ହୋଇଗଲାଣି, ପ୍ରଭାତରେ ସୂର୍ଯ୍ୟ ଉଦୟ ହେଲେଣି, ଏମିତି ସବୁ ବୋଲିକିରି ଏବଂ ଶେଷରେ ଭକ୍ତଟି ତା ଭାବ ଅନୁସାରେ କହୁଛି ହେ ସାଇ ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ, ଆମକୁ ଦୟା କରନ୍ତୁ, କରୁଣା କରନ୍ତୁ, ଆପଣଙ୍କର ବଚ୍ଚା ବାଳକମାନଙ୍କୁ ପାଳନ କରନ୍ତୁ, ଏମିତି କୁହାଯାଉଛି। ଶେଷରେ ଶୋଇଲା ବେଳେ କହୁଛୁ ଆମେ ପ୍ରସାଦ ପାଇଲୁ, ତ ଚାରିଟି କରତେ ଏକଦମ ଜୀବନ୍ତ ଭାବରେ ତାଙ୍କୁ ଗୋଟେ ଜୀବନ୍ତ ରୂପରେ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କରାଯାଏ ଏଇଠି ସଦ୍ଗୁରୁଙ୍କର ସେମିତି ଜୀବନ୍ତ ରୂପରେ ପୂଜା କରାଯାଉଛି। ତେଣୁ ସେମିତି ମଧ୍ୟାହ୍ନ ଆରତୀରେ ତାଙ୍କୁ କୁହାଯାଉଛି ଯେ ଆରତୀ ସାଇବାବା ସୁଖ୍ୟଦାତାର ଯିବା, ହେ ଭକ୍ତଗଣ ଆସ ଆସ ଦୌଡ଼ିକି ଆସ, ସାଇବାବାଙ୍କର ଆରତୀ କରିବା, ଆମେ ସମସ୍ତେ ମିଶିକି ସାଇବାବାଙ୍କର ଆରତୀ କରିବା। ଶ୍ରୀଯୁକ୍ତ ଫତେ ସିଂଙ୍କ ପାଖକୁ ଯିବେ ଯେ ବାବାଙ୍କର ଆରତୀର ଏଇ ଯେଉଁ ଚାରିଟିଆକ ଆରତୀ ଆମେ ଦେଖୁଛେ, ଏବେ ବି ଯେମିତି କହୁଥିଲେ ମରାଠୀ ଭାଷାରେ ଆରତୀ ଗୁଡ଼ାକ ଯଦିଓ ରଚନା ହେଇଛି, କିଛି କିଛି ସଂସ୍କୃତରେ ତା ଦ୍ୱାରା ଅଛି, କିନ୍ତୁ ସବୁ ଅଧିକାଂଶ ବ୍ୟକ୍ତି ଦେଖାଯାଉଛି ଯେଉଁମାନେ ସାଇବାବାଙ୍କର ଆଶ୍ରିତ ଏବଂ ଅତି ଘରେ ଚାରିଟିଆକ ଆରତୀ ଅନେକ ଲୋକ କରୁଥିବାର ଦେଖାଯାଏ। ଶିରିଡ଼ିରେ ତ ପ୍ରତ୍ୟେକ ହେଉଛି, ଆଉ ମନ୍ଦିର ଗୁଡ଼ାକରେ ସେଇ ଏକା ସମୟରେ ସେଇ ଆରତୀ ଗୁଡ଼ାକ ସମସ୍ତେ ପ୍ରାୟ କରୁଛନ୍ତି, କିନ୍ତୁ ଅଧିକା କିଛି ବ୍ୟକ୍ତି ଏମିତି ଦେଖାଯାଉଛି ଯେ ସେମାନଙ୍କ ଘରେ ମଧ୍ୟ ଚାରିଟିଆକ ଆରତୀ ସେମାନେ କରିଥାନ୍ତି ବାବାଙ୍କୁ। ମାନେ ଆମେ ସବୁବେଳେ ଯେଉଁମାନେ ସାଇ ଭକ୍ତ, ସାଇଙ୍କୁ ନିଜର ପରିବାର ଲୋକ ବୋଲି ଧରିଦେଇଛୁ। ଆମେ ଯେମିତି ସକାଳେ ଉଠୁଛୁ, ଯାହା ଆମର ଖାଇବା ଖାଉଛୁ ବା ଯିଏ ଯେଉଁ କାମ ଯେଉଁ କାମ ଗୁଡ଼ା କରୁଛୁ, ସେସବୁ କାମ ତ ଆରତୀ ମାଧ୍ୟମରେ କରାଯାଉଛି। ଏବଂ ଯାହା କହିଲେ ମ୍ୟାଡ଼ାମ୍, ସେହିସବୁ ଭାବ ଗୁଡ଼ାକ ତାଙ୍କ ଭିତରେ ରଖିଛୁ, ତାହେଲେ ଆମେ ଯଥା ତାଙ୍କୁ ତ ଯଦି ମୂର୍ତ୍ତି ହିସାବରେ ରଖିଦେବା, ତାଙ୍କୁ ଯଦି ଆମେ ଫଟୋ ଭିତରେ ରଖିଦେବା, ତାହେଲେ ଆମର ଏ ଭାବନା ଆସିବ ନାହିଁ। ଆମେ ସମସ୍ତେ ନିଜ ପାଖରେ ବସିଛୁ, ସାଇଙ୍କୁ ସବୁବେଳେ ସ୍ୱାଭାବିକ କହିଛନ୍ତି ଯେ ଯେତେବେଳେ ମୁଁ ତୁମକୁ ମୋତେ କେହି ଜଣେ ମୋ ଆଶ୍ରିତ ହୁଏ, ମୁଁ ତ ଆଗରେ ରହେ, ପଛରେ ରହେ, ଦୁଇ ପାଖରେ ମଧ୍ୟ ରହେ, ତାହେଲେ ସେ ସବୁବେଳେ ଆମକୁ ଘେରିକି ରହିଛନ୍ତି। ତେଣୁ ଆମେ ଯେତେବେଳେ ଯେଉଁ କାମ କରୁଛୁ ସେଥିପାଇଁ ସେ କହୁଛନ୍ତି, ୟାକୁ ମଧ୍ୟ ସେ ଶିକ୍ଷା ଦେଲେ, ହେମଣ୍ଡ ବନ୍ଧୁଙ୍କୁ ଶିକ୍ଷା ଦେଲେ ଯେ ମୋତେ ତ ଅର୍ପଣ କଲେଣି ଖାଇଉଛ, ସେ ଯେଉଁ ତାଙ୍କର ଚଣା ଲେଡ଼ାରେ ବାହାର କଲେ, କୋର୍ଟରୁ ବାହାରିଲା ଯେଉଁ ଚଳା ସବୁ ବାହାରିଲା, ତାହେଲେ ତୁମେ ଯାହା ବି କରିବ ସବୁ ମୋତେ ସମର୍ପଣ କର, ସମର୍ପଣ କଲେ ମୁଁ ତୁମର ହେଇକି ରହିବି, ତୁମ ପାଖରେ ରହିବି, ତୁମର କୌଣସି ପ୍ରକାର କଷ୍ଟ ଦେବି ନାହିଁ। ଏବଂ ଆରତୀରେ ମୋତେ ସେଇ ଜିନିଷ କୁହାଯାଇଛି, ସେ ମୁଁ ଯେଉଁଟା କହୁଥିଲି ଆଗରୁ, ସମ୍ପୂର୍ଣ୍ଣ ସମର୍ପଣ ଭାବ, ନିଜକୁ ତାଙ୍କ ପାଖରେ ଆମେ ସମର୍ପଣ କରିଦେଇଛୁ, ତେଣୁ ତାଙ୍କର ବସିବା, ଖାଇବା, ଶୋଇବା, ଯେଉଁ ତାଙ୍କର ମଶାରୀ ଟାଙ୍ଗି ଶୋଇବା, ଯାହା ଆମେ କରୁଛୁ ସେଇଟା ଆମେ ତାଙ୍କୁ ଇଏ କରିଦେଇଛୁ।
ଏବଂ ସିଏ ଆମେ ଦେବତା ହିସାବରେ ତାଙ୍କୁ ଦେଖୁନାହୁଁ, ବା ସିଏ ଆମଠୁ ଦୂରରେ ନାହାନ୍ତି, ଆମ ପାଖରେ ଅଛନ୍ତି, ଏଇ ପାଖରେ ଅଛନ୍ତି, ଆମ କଥା ସେ ଶୁଣୁଛନ୍ତି, ଏବେ ମଧ୍ୟ ସେ ପାଖରେ ବସିଛନ୍ତି, ଆମକୁ ସେ ଯାହା କହୁଛନ୍ତି ଆମେ ସେଇଆ କହିଯାଉଛୁ। ତେଣୁ ଏ ମୁଁ କହିଲି, ସେ କହିଲେ ଏଇ ଯେଉଁ ଭାବନାଟା ବନ୍ଦ କରିବା ପାଇଁ ଆରତୀ ହିଁ ଏକମାତ୍ର ମାଧ୍ୟମ, ଯେଉଁଟାକି ଜଣେ କଲେ ବହୁତ ଲୋକ ଦ୍ୱାରା କହିଲେ ମରାଠୀ ଭାଷାରେ ଲେଖା ହେଇଛି, ଯେଉଁ ଲୋକମାନେ ବୋଲୁଛନ୍ତି ସବୁ ଅର୍ଥ ସେ କହିପାରିବେ ନାହିଁ, ଜାଣନ୍ତି ନାହିଁ। ମୁଁ ବି କେତେ ଲୋକ ବାହାର କରିଛି ବିଭିନ୍ନ ମନ୍ଦିରମାନଙ୍କରେ, ଯେତେବେଳେ ଇଏ ବୋଲାଯାଏ ଆରତୀ ବୋଲାଯାଏ, ସେ ଲୋକ ପ୍ରାୟ କିଛି ଅନପଢ଼ ଲୋକ, କିନ୍ତୁ ସେ ଆରତୀଟା ପୁରା ମୁଖସ୍ଥ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଛନ୍ତି। ତେଣୁ ଇଏ ଗୋଟେ ମରାଠୀ ଆଉ ସଂସ୍କୃତ ଏଇସବୁ ଭିତରେ ନାହିଁ ଭାଗ, ଆପଣ ଯେଉଁ ଆରତୀ ଭିତରେ ଯେଉଁ ଅଛି ପୁରା ବେଦରୁ ନିଆଯାଇଛି, ମାନେ କେତେ କଠିନ ବେଦ, ତଥାପି ତାକୁ ସେ ବେଦର ଯେଉଁ ଉଚ୍ଚାରଣଟା ଏତେ ସହଜ ନୁହଁ। ହିନ୍ଦୁ ହିନ୍ଦୁ ଧର୍ମୀୟ ପରମ୍ପରାରେ ଆମେ ସମସ୍ତେ ପ୍ରାୟତଃ ଈଶ୍ୱର ବିଶ୍ୱାସୀ, ଆମେ ଯେକୌଣସି ମନ୍ଦିର ଦେବାଳୟକୁ ଗଲେ ଠାକୁରଙ୍କର ବା ଦେବତାଙ୍କର ଯେଉଁ ବିଗ୍ରହ, ଯେଉଁ ପ୍ରତିମା, ସେ କାଷ୍ଟର ହଉ, ଧାତବରେ ହଉ କି ମାର୍ବଲରେ ହଉ, ଯେକୌଣସି ରୂପରେ ସେ ବିଦ୍ୟମାନ, ଆମେ ତାଙ୍କୁ ଈଶ୍ୱରଙ୍କର ଏକ ପ୍ରତୀକ ରୂପ ବୋଲି ମନେ କରୁ ବା ଈଶ୍ୱରଙ୍କ ସ୍ୱରୂପ ବୋଲି ତାଙ୍କୁ ଆମେ ମନେ କରୁ ସମସ୍ତେ। ଆମେ ଯେକୌଣସି ମନ୍ଦିର ଯାଉ, ଆମେ ପୁରୀ ଗଲେ ଜଗନ୍ନାଥଙ୍କୁ ଜୀବନ୍ତ ଦେବତା ରୂପରେ ମାନୁ, ଯେଉଁମାନେ ଶିବଙ୍କର ଭକ୍ତ ସେମାନେ ଯେତେବେଳେ ଶିବ ମନ୍ଦିରକୁ ଯାଆନ୍ତି, ଶିବଲିଙ୍ଗରେ ସେମାନେ ଆରତୀ କଲାବେଳେ ସେଠି ଶିବଙ୍କ ସ୍ୱରୂପକୁ ସେମାନେ ଅନୁଭବ କରନ୍ତି, ସେମାନଙ୍କ ଭିତରେ ସେମିତି ଭାବ ଜାତ ହୁଏ। ଯେଉଁମାନେ ଦ୍ୱାରକା ଯାଆନ୍ତି, ବୃନ୍ଦାବନ ଯାଆନ୍ତି, ଶ୍ରୀକୃଷ୍ଣଙ୍କର ଦର୍ଶନ କରନ୍ତି, ତାଙ୍କର ଆରତୀରେ ସେମାନେ ସମ୍ମିଳିତ ହୁଅନ୍ତି, ଆପଣ ଦେଖିବେ ସେଇ ଭକ୍ତମାନେ ସେତେବେଳେ ନାଚି ଉଠନ୍ତି, ଏତେ ଆନନ୍ଦ ସେମାନେ ଭଗବାନଙ୍କର ସ୍ୱୟଂ ସ୍ୱରୂପ ସେଠି ମନେ କରନ୍ତି। ସେମାନେ କିଛି ପାର୍ଥକ୍ୟ ଦେଖନ୍ତିନି ସେଠି, ସେମାନେ ମନେ କରନ୍ତିନି ଯେ ଇଏ ଗୋଟେ ପ୍ରତିମା, ଏଠି ଈଶ୍ୱର ନାହାନ୍ତି, ଏଠି ଈଶ୍ୱର ନିର୍ଜୀବ ସେମାନେ ମନେ କରନ୍ତିନି, ସେମାନେ ସଜୀବ ମନେ କରନ୍ତି। ଏଇଠି ସାଇବାବାଙ୍କ କ୍ଷେତ୍ରରେ ସେଇ କଥା ଦେଖାଯାଉଛି ଯେ ସମସ୍ତେ ସେମିତି ମନେ କରୁଛନ୍ତି, ସେ ସଜୀବ ରୂପରେ ସେଠି ବିଦ୍ୟମାନ ବା ସ୍ୱଗୁଣ ରୂପରେ ବିଦ୍ୟମାନ। ଆଉ ଏଇଠି ବାବାଙ୍କ କ୍ଷେତ୍ରରେ ଏଇଠି ବିଶେଷତ୍ୱ ଏହା ହେଉଛି ଯେ ସିଏ ଯେମିତି କହିଲେ, ସେ ସଂସାରରେ ଥିଲାବେଳେ ସେ କହିଲେ ଯେ ତୁମେ ଯାହା ପ୍ରସାଦ ଅର୍ପଣ କରୁଛ ମୁଁ ତାକୁ ପାଉଛି, ଏଇସବୁ ଯେଉଁ ଅନୁଭୂତି ଗୁଡ଼ାକ ଦେଲେ, ଏବଂ ଯେତେବେଳେ ଶରୀର ଛାଡ଼ି ଚାଲିଗଲେ ସେତେବେଳେ କହିଲେ ନା ମୁଁ ଯାଇନି କୁଆଡ଼େ, ତୁମେ ଆସିକି ମୋର ଆରତୀ କର। ତ ଏଇ କଥାଗୁଡ଼ାକ ବେଶୀ ଭାବ ଜାଗ୍ରତ କରୁଛି କି ଶ୍ରୀମତୀ ସାମଲ କ'ଣ କହିବେ? ହଁ, ନିଶ୍ଚିତ ଭାବରେ ବାବାଙ୍କର ମୁଖ ନିଃସୃତ ବାଣୀ ଯାହା ଥିଲା ସେଇଟା ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ଭାବ ଜାଗ୍ରତ କରୁଛି, କାହିଁକି ନା ବାବା ଶ୍ୱଶୁରରେ ଥିଲାବେଳେ ସେ ଯାହା ସବୁ କହିଥିଲେ ବର୍ତ୍ତମାନ ଭକ୍ତମାନେ ସେସବୁର ଅନୁଭବ ତାଙ୍କର ହେଉଛି, ତ ନିଶ୍ଚିତ ଭାବରେ ତାଙ୍କ ସମାଧି ଆଗରେ ତାଙ୍କର ବିଗ୍ରହ ସମ୍ମୁଖରେ ଯେତେବେଳେ ସେମାନେ ଭାବଗତ ଭାବରେ ସବୁ ନିଜର ଭାବକୁ ପ୍ରକାଶ କରୁଛନ୍ତି, ଯେମିତିକି ମାନେ ଯୋଡ଼ ହସ୍ତରେ ହେ ସଦ୍ଗୁରୁ ହେ ସାଇନାଥ, ଯୋଡ଼ ହସ୍ତରେ ମୁଁ ଆପଣଙ୍କ ଚରଣ କମଳ ତଳେ ମୋର ମଥାକୁ ରଖୁଛି, ମୋତେ ଆପଣ କୃପା କରନ୍ତୁ, ମୁଁ ଆପଣଙ୍କର ଚରଣାଶ୍ରିତ, ଆପଣ ସବୁ ସଙ୍କୋଚ ତ୍ୟାଗ କରି ମୋତେ ଶରଣ ଦିଅନ୍ତୁ, ଏଇ ଯେଉଁ ଭାବଟା ନିଶ୍ଚିତ ଭାବରେ କେବଳ ସଦ୍ଗୁରୁ ସମ୍ମୁଖରେ ଥିଲେ ଭକ୍ତର ସେ ଭାବଟା ହିଁ ଆସିବ, ଆଉ ସେଇଟା ବାବାଙ୍କ ଅମଳରୁ ହିଁ ଯେତେବେଳେ ଜୀବିତାବସ୍ଥାରେ ଥିଲେ ଯେମିତି ଆସୁଥିଲା, ଏବେ ତାଙ୍କ ଦେହାବସାନ ପରେ ମଧ୍ୟ ଠିକ୍ ସେଇ ଭାବ ହିଁ ଆସୁଛି। ଅର୍ଥାତ୍ ଯେହେତୁ ଅଧିକାଂଶ ଆରତୀ ଗୁଡ଼ାକ ଆରତୀ ରଚନାଟିକ କମ୍ୟୁନିକେଟିଭ ଭଳିଆ ହେଇଛି, ଭକ୍ତର ତାର ପ୍ରାର୍ଥନା, ତାର ମନର ଆବେଗକୁ, ତାର ପୁଲକକୁ ସବୁ ତାଙ୍କୁ ଜଣେଇଲା ଭଳିଆ ସେ ଆରତୀ ମାଧ୍ୟମରେ ଜଣାଉଛି। ତ ଯେଉଁମାନେ ତାର ଅର୍ଥ ବୁଝୁଛନ୍ତି ତ ଠିକ୍, ଯେଉଁମାନେ ଅର୍ଥ ନ ବୁଝିଲେ ମଧ୍ୟ ସେମାନଙ୍କ ତାର ସାଙ୍ଗୀତିକତା ସେମାନଙ୍କୁ ଆକୃଷ୍ଟ କରୁଛି, ମନମୁଗ୍ଧ କରୁଛି। ଏଇଥିପାଇଁ ଶିରିଡ଼ି ଯାଉଥିବା ପ୍ରତ୍ୟେକ ଭକ୍ତ, ଯଦିଓ ଆରତୀ ଦର୍ଶନ ପାଇଁ ଟିକେଟ୍ର ବ୍ୟବସ୍ଥା ସେଠି ରହିଛି, କାକଡ଼ ଆରତୀ ପାଇଁ 600 ଟଙ୍କା ଏବଂ ଅନ୍ୟ ଆରତୀ ପାଇଁ 400 ଟଙ୍କା ଇତ୍ୟାଦି ଦାମ ଦେଇକି ମଧ୍ୟ ଲୋକମାନେ ସେ ଆରତୀ ଦର୍ଶନରେ ସମ୍ମିଳିତ ହେବା ପାଇଁ ବ୍ୟାକୁଳ ହୋଇଥାନ୍ତି, ଏବଂ ଶିରିଡ଼ି ଯାଉଥିବା ପ୍ରତ୍ୟେକ ଭକ୍ତର ମନ ଭିତରେ ଗୋଟେ ଇଚ୍ଛା ଥାଏ ଯେମିତି ହେଲେ ସେ ତାର ଶିରିଡ଼ି ରହଣୀ ମଧ୍ୟରେ ଗୋଟିଏ ଆରତୀ ବାବାଙ୍କର ନିଶ୍ଚୟ ଦର୍ଶନ କରିବ। ତାଙ୍କ ଆରତୀର ମହାତ୍ମା ଏପରି ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ସରସ୍ୱତୀ ସାମଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ। ସଙ୍କଟର ଅନେକ ପ୍ରକାର ସ୍ଥିତି, ପାରିବାରିକ ସଙ୍କଟ, ପରିବେଶର ସଙ୍କଟ, ମନରେ ସଙ୍କଟ, ନିଜ ପ୍ରାପ୍ତିକୁ ନେଇ ସଙ୍କଟ, ଏମିତି ବିଭିନ୍ନ ପ୍ରକାର ସଙ୍କଟ ଭିତରେ ଆମେ ଥାଇ ଭୁଲିଯାଉ ଆମେ କ'ଣ କରିବା ଉଚିତ, ଆମେ କୁଆଡ଼ୁ ଆସିଛେ ଆଉ କୁଆଡ଼କୁ ଯାଉଛେ। ଗୁରୁ ହେଉଛନ୍ତି ଆମର ଶିକ୍ଷାଦାତା, ସିଦ୍ଧିଦାତା, ଆତ୍ମପରିପୂର୍ଣ୍ଣତାର ସୁବର୍ଣ୍ଣ ସ୍ୱାକ୍ଷର ହେଉଛନ୍ତି ଶ୍ରୀ ଗୁରୁ। ତାଙ୍କର ଟୋପାଏ ଚାହାଣି ଆମକୁ ବାଟ ଦେଖାଇ ଦେଇପାରେ, ପଦେ କଥା ଆମକୁ ଉଦ୍ଧାର କରିପାରେ, ତାଙ୍କର ସ୍ୱତଃସ୍ଫୁର୍ତ୍ତ ସ୍ନେହର ସ୍ପର୍ଶ
ଆମକୁ ସବୁ ବିପତ୍ତିରୁ ଉଦ୍ଧାର କରିଦେଇପାରେ। ହେଲେ ଆମେ ଯଦି ଜବରଦସ୍ତିଆ ତାଙ୍କ ପାଖରୁ କିଛି ଆଣିବାକୁ ଚାହୁଁ, କିଛି ଶବ୍ଦ ଚାହୁଁ, ତାଙ୍କ ଆଖି ବନ୍ଧନୀ ଭିତରେ ରହିବାକୁ ଚାହୁଁ, ତାହେଲେ ସେ ଖାଲି ହସି ଦିଅନ୍ତି ଟିକେ। ବାହ୍ୟା ମନ ପାଇଁ ସେ ଆଉ କ'ଣ କରିବେ? ଦେ, ଯୁଆଡ଼େ ଗଲେ ବି ତ ସାଗରରେ ହିଁ ପଡ଼ିବୁ ନା, ବାଟ ଟିକେ ବେଶୀ ହେଇପାରେ। ଶ୍ରୀଗୁରୁ ଭାଗବତ। ନିଜ ଲୋକକୁ ନେଇ ଯାଇ ତା ସ୍ମୃତିକୁ ଭୁଲାଇ ଦେଇ ତା ସୂକ୍ଷ୍ମ ଦେହ ରଖି ପାସେ ଶୋଧନ କରନ୍ତି ବିଶେଷେ ଶୁଦ୍ଧ ଭକ୍ତଙ୍କୁ ଗୁରୁମାନେ କୃପା କରନ୍ତି ପ୍ରତିକ୍ଷଣେ ସୁଖ ସାଥିରେ ଦେଇ ଦୁଃଖ ମୋହରୁ କରନ୍ତି ବିମୁଖ। ମୃତ୍ୟୁ ପରେ ସଦ୍ଗୁରୁ ଶିଷ୍ୟକୁ ନିଜ ଲୋକକୁ ନେଇଯାଆନ୍ତି, ତାର ପୂର୍ବ ସ୍ମୃତିକୁ ସବୁ ଭୁଲାଇ ଦିଅନ୍ତି। ଭକ୍ତର ପୂର୍ବ ସ୍ମୃତି, ପୂର୍ବରେ ସେ କେଉଁଠି ଥିଲା, କ'ଣ କରୁଥିଲା, ଏସବୁ କିଛି ତା'ର ମନେ ନଥାଏ। ତା'ର ସୂକ୍ଷ୍ମ ଦେହକୁ ପାଖରେ ରଖି ଶୋଧନ କରନ୍ତି। ସ୍ଥୂଳ ଥିଲାବେଳେ ଭକ୍ତଟି ଶରୀର ଧାରଣ କରିଥିଲା ବେଳେ ଶ୍ରୀଗୁରୁ ତା'ର ଯେତିକି ଯତ୍ନ ନେଉଥିଲେ, ତା'ର ମୃତ୍ୟୁ ପରେ ମଧ୍ୟ ତା'ର ସୂକ୍ଷ୍ମ ଦେହର ମଧ୍ୟ ସେତିକି ଯତ୍ନ କରନ୍ତି, ସେତିକି ଶୋଧନ କରନ୍ତି ବିଶେଷ ପ୍ରକାରରେ। ତେଣୁ ଶୁଦ୍ଧ ଭକ୍ତ ଯିଏ, ସେ ସର୍ବଦା ଗୁରୁ କୃପାର ପ୍ରାପ୍ତି ହୁଏ। ଗୁରୁ ତାକୁ ପ୍ରତ୍ୟେକ କ୍ଷଣରେ କୃପା କରନ୍ତି, ସୁଖ ଦିଅନ୍ତି, ସୁଖ ସାଙ୍ଗରେ ଦୁଃଖ ବି ଦିଅନ୍ତି। ଏସବୁର ପଛରେ ଉଦ୍ଦେଶ୍ୟ ଥାଏ ଯେ ଭକ୍ତଟି ମୋହରୁ ବିମୁଖ ହେଉ, ଭକ୍ତଟି ସଂସାରରୁ ବିତରାଗୀ ହେଉ, ସଂସାର ପ୍ରତି ବିତସ୍ପୃହ ହେଉ, ବିମୁଖ ହେଉ। ଏଇଆ ଭକ୍ତର ମନରେ ସୃଷ୍ଟି କରିବା ପାଇଁ ସଦ୍ଗୁରୁ ଭକ୍ତ ଜୀବନରେ ସୁଖ ସାଥିରେ ଦୁଃଖ ମଧ୍ୟ ଦେଇଥାନ୍ତି। ପ୍ରତି ମଣିଷର ସଂସ୍କାର ଶ୍ରୀଗୁରୁଙ୍କୁ ଥାଏ ଗୋଚର, ସବୁ ଜନ୍ମର ପାପ ପୁଣ୍ୟ ଜାଣନ୍ତି ଗୁରୁ ଭଗବାନ। ଭଜନ ଭଜନ୍ମ ସମୟେ ଯେ ଆଧ୍ୟାତ୍ମିକ ସ୍ତରେ ଥାଏ ଉଚ୍ଚ ସୋପାନେ ନେବା ପାଇଁ ପ୍ରୟତ୍ନ କରନ୍ତି ଗୋସାଇଁ। ଜନ୍ମ ଜନ୍ମାନ୍ତର ଯାଏ ଗୁରୁଙ୍କ କୃପା ଝରୁଥାଏ ଭକତ ପ୍ରତି ଜନ୍ମରେ ପ୍ରଗତି କରେ ଧୀରେ ଧୀରେ। ଅନ୍ତର୍ଯ୍ୟାମୀ ଶ୍ରୀ ସଦ୍ଗୁରୁ ସବୁ ଭକ୍ତର ପୂର୍ବ ସଂସ୍କାର ତାଙ୍କ ହାତରେ ଥାଏ, ସମସ୍ତଙ୍କର ସଂସ୍କାର ପାପ ପୁଣ୍ୟ ତାଙ୍କର ଗୋଚର ଥାଏ, ସମସ୍ତଙ୍କର ପାପ ପୁଣ୍ୟର ଭାର ସେ ନେଇଥାନ୍ତି, ତାକୁ ନାଶ କରିବାର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯେଉଁ ବିବରଣୀ ଭକ୍ତର ଥାଏ ଶ୍ରୀଗୁରୁଙ୍କ ପାଖରେ, ଯେତେବେଳେ ତା'ର ମୃତ୍ୟୁ ହୋଇଯାଇଥାଏ ଓ ତା'ର ନବଜନ୍ମ ପ୍ରାପ୍ତ ହେବା ପାଇଁ ସମୟ ଆସିଯାଇଥାଏ, ସେତେବେଳେ ମଧ୍ୟ ସଦ୍ଗୁରୁ ଭକ୍ତର ନୂତନ ଜନ୍ମରେ ସାଥିରେ ଥାଆନ୍ତି। ପୂର୍ବ ଜନ୍ମରେ ଯେଉଁ ଆଧ୍ୟାତ୍ମିକ ସ୍ତରରେ ତା'ର ମୃତ୍ୟୁ ହୋଇଥିଲା, ନୂଆ ଜନ୍ମରେ ତା'ଠୁ ଆଉ ଟିକିଏ ଉଚ୍ଚସ୍ତର ସ୍ତରକୁ ନେବା ପାଇଁ ସଦ୍ଗୁରୁ ସର୍ବଦା ଚେଷ୍ଟା କରୁଥାନ୍ତି, ଫଳରେ ତା'ର ଉର୍ଦ୍ଧ୍ୱ ଗତି ଲାଗି ରହିଥାଏ। ପ୍ରତ୍ୟେକ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଗୁରୁଙ୍କ କୃପା ବର୍ଷିତ ହେଉଥାଏ, ଆଉ ପ୍ରତ୍ୟେକ ଜନ୍ମରେ ଭକ୍ତ ଧୀରେ ଧୀରେ ପ୍ରଗତି କରୁଥାଏ, ଓ ପ୍ରତ୍ୟେକ ଜନ୍ମରେ ତା'ର ପୂର୍ବ ଜନ୍ମ ଅପେକ୍ଷା ସେ ଅଧିକ ସ୍ୱଚ୍ଛ, ଅଧିକ ନିର୍ମଳ ହୋଇ ଗଢ଼ି ହୋଇଥାଏ ସେଇ ଶ୍ରୀଗୁରୁଙ୍କର କରୁଣାରୁ, ସେଇ ଶ୍ରୀଗୁରୁଙ୍କର ଆଶୀର୍ବାଦରୁ। ପରବର୍ତ୍ତୀ ଅଧ୍ୟାୟ ଅଛି ଗୁରୁଙ୍କର ଇଷ୍ଟ ରୂପରେ ଦର୍ଶନ। ସାମାନ୍ୟ ଜୀବ ତା'ର ଇଚ୍ଛାର କାମନା ପାଇଁ, ତା'ର ସ୍ୱାର୍ଥପୂର୍ତ୍ତିର ପୂରଣ ପାଇଁ ସାଧାରଣତଃ ବିଭିନ୍ନ ଦେବାଦେବୀଙ୍କୁ ନିଜର ଇଷ୍ଟ ଭାବରେ ପୂଜା କରିଥାଏ। ଯେପରି ଧନ ପାଇଁ ମା' ଲକ୍ଷ୍ମୀଙ୍କୁ, ଜ୍ଞାନ ପାଇଁ ମା' ସରସ୍ୱତୀଙ୍କୁ, ଶକ୍ତିପ୍ରାପ୍ତ ପାଇଁ ମା' ଦୁର୍ଗାଙ୍କୁ, ତନ୍ତ୍ରଶକ୍ତି ପାଇଁ ମା' କାଳୀଙ୍କୁ, ଏପରି ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଏ। କିନ୍ତୁ ଯଦି
କେତେବେଳେ ବି ସୌଭାଗ୍ୟକ୍ରମେ ବା ପୂର୍ବ ଜନ୍ମର କୋଟି ପୁଣ୍ୟ ଫଳରେ ତାକୁ ଜଣେ ସଦ୍ଗୁରୁ ମିଳିଯାଆନ୍ତି ଆଉ ସେ ସଦ୍ଗୁରୁଙ୍କର ଶରଣାଗତ ହୁଏ। ତେବେ ଯଦି ସେ ସଦ୍ଗୁରୁ କୃପା କରିବେ ତେବେ ସେ ଯେଉଁ ଇଷ୍ଟଙ୍କୁ ଆଗରୁ ପୂଜା କରୁଥିବ ସେ ସଦ୍ଗୁରୁଙ୍କ ରୂପ ଭିତରେ ସେ ଇଷ୍ଟଙ୍କର ଦର୍ଶନ ନିଶ୍ଚୟ କରିବ। ଶ୍ରୀ ଗଣେଶ୍ୱରଙ୍କ ଭକତ ହେଲି ସିଦ୍ଧଙ୍କ ନିକଟସ୍ଥ, ସିଦ୍ଧ ଯଦି କୃପା କରିବେ ଗଣେଶ ରୂପେ ଦେଖା ଦେବେ, ଯେଉଁ ଇଷ୍ଟଙ୍କୁ ଖୋଜୁଥିବ ଗୁରୁଙ୍କ ମାଧ୍ୟମେ ଦେଖିବ, ଅନ୍ୟ ଗୁରୁଙ୍କର ଦର୍ଶନ କରାଇଥାନ୍ତି ସିଦ୍ଧ ଜନ। ଯଦି କେହି ଗଣେଶ୍ୱରଙ୍କର ଭକ୍ତ ନିଜର ସୌଭାଗ୍ୟ କ୍ରମରେ କୌଣସି ସିଦ୍ଧ ପୁରୁଷଙ୍କ ନିକଟସ୍ଥ ହୁଏ, ସିଦ୍ଧ ପୁରୁଷଙ୍କର ଶରଣାଗତି ହୁଏ, ସିଦ୍ଧ ପୁରୁଷଙ୍କର ଆଶ୍ରୟ ନିଏ, ଆଉ ଯଦି ସିଦ୍ଧ ପୁରୁଷ କୃପା କରିବେ ଆଶୀର୍ବାଦ କରିବେ ତେବେ ସେ ସିଦ୍ଧଙ୍କ ରୂପରେ ନିଜର ଇଷ୍ଟ ଶ୍ରୀ ଗଣେଶଙ୍କୁ ନିଶ୍ଚୟ ଦର୍ଶନ କରିବ। ଗୁରୁଙ୍କର ଧର୍ମ ଜାତି ବର୍ଣ୍ଣ ଯେହେତୁ କୌଣସି ବିଭେଦତା ନଥାଏ, ସବୁ ଗୁରୁତତ୍ଵ ଏକ, ସେଥିପାଇଁ ଭକ୍ତଟି ଯଦି ଅନ୍ୟ ଗୋଟେ ଗୁରୁଙ୍କର ଆଶ୍ରିତ ହୋଇଥିବ ଓ ସେ ଆଉ ଜଣେ ଗୁରୁଙ୍କର ନିକଟସ୍ଥ ହେବ, ଆଉ ଯଦି ସେ ଗୁରୁ କୃପା କରିବେ ତାହେଲେ ଭକ୍ତଟି ମଧ୍ୟ ଅନ୍ୟ ଜଣେ ଗୁରୁଙ୍କୁ ସେ ଗୁରୁଙ୍କ ମାଧ୍ୟମରେ ଦେଖିପାରିବ, କିମ୍ବା ଭକ୍ତଟି ଯଦି କୌଣସି ଇଷ୍ଟଙ୍କୁ ପୂଜା କରୁଥିବ ତାହେଲେ ମଧ୍ୟ ସେ ଗୁରୁ କୃପା କରି ତାର ଇଷ୍ଟକୁ ତାଙ୍କ ନିଜ ଭିତରେ ଭକ୍ତଙ୍କୁ ନିଶ୍ଚୟ ଦର୍ଶନ ଦେବେ। ପରବର୍ତ୍ତୀ ଅଧ୍ୟାୟ ହେଉଛି ବୈଦ୍ୟରାଜ ଶ୍ରୀଗୁରୁ। ବୈଦ୍ୟରାଜ ବୈଦ୍ୟମାନଙ୍କର ରାଜା ହେଲେ ଶ୍ରୀ ସଦ୍ଗୁରୁ, ରାଜାମାନଙ୍କର ରାଜା ବୈଦ୍ୟରାଜ। ସାଧାରଣତଃ ଆଜିକାଲି ଆମେ ବୈଦ୍ୟଙ୍କୁ ଡାକ୍ତର ବୋଲି କହୁଛେ। ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି ଆଧୁନିକ ଚିକିତ୍ସା ପଦ୍ଧତିରେ ଆଜିକାର ବୈଦ୍ୟ ବା ଡାକ୍ତରମାନେ ଚିକିତ୍ସା କରୁଛନ୍ତି, କିନ୍ତୁ ସଦ୍ଗୁରୁଙ୍କର ଚିକିତ୍ସା ସର୍ବଦା ଅବ୍ୟର୍ଥ। ସଦ୍ଗୁରୁଙ୍କର କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଯେପରି ବୈଦ୍ୟଟିଏ ବା ଡାକ୍ତରଟିଏ ଗୋଟେ ରୋଗୀକୁ ଚିକିତ୍ସା କଲାବେଳେ କିଛି ଯନ୍ତ୍ରପାତିର ଆବଶ୍ୟକତା ହୋଇଥାଏ, ତା'ର ଶାରୀରିକ ଦୃଷ୍ଟିକୋଣରୁ ଓ ଆନ୍ତରିକ ଦୃଷ୍ଟିକୋଣରୁ ତାହାକୁ ସେ ଚିକିତ୍ସା ପଦ୍ଧତି ମାଧ୍ୟମରେ ଆଣିଥାଏ। ସେହିପରି ସଦ୍ଗୁରୁ ମଧ୍ୟ ନିଜେ ଦର୍ପଣ ବନି ଭକ୍ତର ଚିକିତ୍ସା କରିଥାନ୍ତି। ସଦ୍ଗୁରୁଙ୍କ ସାମ୍ନାକୁ ଯେକୌଣସି ଭକ୍ତ ଆସିଥାଏ ତା'ର ଭିତରେ କିଭଳି ରୋଗ ଥାଏ ତାହା ସଦ୍ଗୁରୁ ତତ୍କ୍ଷଣାତ୍ ନିର୍ଣ୍ଣୟ କରିଥାନ୍ତି। ସଦ୍ଗୁରୁଙ୍କର ଔଷଧ ହେଉଛି କୃପା, ଯାହା ଏକ ଆଣ୍ଟିବାୟୋଟିକ୍ର କାର୍ଯ୍ୟ କରେ। ପ୍ରକୃତରେ ଆଧ୍ୟାତ୍ମିକ ସ୍ତରରେ ପ୍ରତ୍ୟେକ ଭକ୍ତ ଗୋଟିଏ ଗୋଟିଏ ରୋଗୀ, ଯେଉଁ ଗର୍ବ ଅହଂକାର ମନ ଭିତରେ ରହିଥାଏ ରୋଗ ହୋଇ, ସେଇ ରୋଗ ରୂପକ ଗର୍ବ ଅହଂକାରକୁ ବୈଦ୍ୟରାଜ ଶ୍ରୀଗୁରୁ ନଷ୍ଟ କରନ୍ତି ଓ ତା'ର ଚିକିତ୍ସା ମଧ୍ୟ କରନ୍ତି। ବୈଦ୍ୟର ଭଳି ଗୁରୁବର କରନ୍ତି କେତେ ଉପଚାର, ନିଜର ଦିବ୍ୟ କ୍ରିୟା କରି ଶୁଦ୍ଧ ତତ୍ତ୍ୱ ଦିଅନ୍ତି ଭରି, କାମନା ଥିଲେ ଲେସ ମାତ୍ର, ବାସନା ଥିଲେ ବିନ୍ଦୁ ମାତ୍ର, ମନ ଲୋକ ନ ହୁଏ ନାଶ, ପ୍ରଗତି ନ ହୁଏ ବିଶେଷ। ସଦ୍ଗୁରୁଙ୍କର ମାଳି ରୂପରେ କାର୍ଯ୍ୟ ଦେଖିଲେ, ଚୁମ୍ବକ ରୂପରେ କାର୍ଯ୍ୟ, ମାତୃ ରୂପରେ କାର୍ଯ୍ୟ, ଦର୍ପଣ ରୂପରେ କାର୍ଯ୍ୟ, ତେଣୁ ବୈଦ୍ୟ ଭଳି ମଧ୍ୟ ସଦ୍ଗୁରୁ ଭକ୍ତର କେତେ ଉପଚାର କରନ୍ତି। ଏପରି କିଛି ଅଦ୍ଭୁତ କ୍ରିୟା ସଦ୍ଗୁରୁ କରନ୍ତି ଯାହା ଅତି ଗୋପନ ଆଉ ସୂକ୍ଷ୍ମ। ସେଇ ଅଦ୍ଭୁତ କ୍ରିୟା ସାହାଯ୍ୟରେ ସେ ଜୀବ ଭିତରେ ଶୁଦ୍ଧାଚାର ଭରି ଦିଅନ୍ତି, ଜୀବଟି ଅଧିକ ଶୁଦ୍ଧ ହୁଏ। ଯଦି ଏତିକି ଟିକେ ମାତ୍ର ମନ ମଧ୍ୟରେ ରୋଗ ରୂପକ କାମନା ବା ବାସନା ବା କୌଣସି ଇଚ୍ଛା ଅହଙ୍କାର ଏସବୁ ଥାଏ ତା'ର ନାଶ କରିଥାନ୍ତି ସଦ୍ଗୁରୁ, କାରଣ ସଦ୍ଗୁରୁ ଜାଣିଥାନ୍ତି ଏସବୁ ମନ ମଧ୍ୟରୁ ନଯିବା ପର୍ଯ୍ୟନ୍ତ ଭକ୍ତର ଆଧ୍ୟାତ୍ମିକ ପ୍ରଗତି ହେବ ନାହିଁ।
तेणु भक्तर आध्यात्मिक प्रगति पई सद्गुरु सर्वप्रकार चिकित्सा करिथांती भक्तर शरीर भक्तर मनर देहर प्राणर प्रतिटि अनुभकतर सूक्ष्म वा स्थूल देहर श्री गुरु करंती शोधन धीरे धीरे करी जतन गुरुंकु समर्पण कले शोधन हुआई सहले मनरे रखिले संशय लागी थाए बेसी समय ଭକ୍ତର ପ୍ରତ୍ୟେକଟି ଅଣୁ ଶୁଦ୍ଧ ହୋଇବା ଦରକାର ହୋଇଥାଏ। ଭକ୍ତର ପ୍ରତ୍ୟେକଟି ଅଣୁ ତାହା ସୂକ୍ଷ୍ମ ଦେହର ହେଉ ବା ସ୍ଥୂଳ ଦେହର ହେଉ, ସ୍ଥୂଳ ଇନ୍ଦ୍ରିୟ ହେଉ ବା ସୂକ୍ଷ୍ମ ଇନ୍ଦ୍ରିୟ ହେଉ, ତାକୁ ଧୀରେ ଧୀରେ ଯତ୍ନ କରି ଶୋଧନ କରିଥାନ୍ତି ସଦ୍ଗୁରୁ। ସେହି ଶୋଧନ କ୍ରିୟା ସମ୍ପାଦନ ହୋଇ ଚାଲିଥାଏ ଜନ୍ମ ଜନ୍ମାନ୍ତର ଯାଏଁ। ଭକ୍ତର ଉପଚାର କରିଥାନ୍ତି ଗୁରୁ। ଯେଉଁ ଭକ୍ତ ଗୁରୁଙ୍କୁ ସମର୍ପଣ କରିଥାଏ, ନିଜକୁ ସମର୍ପିତ କରିଥାଏ, ତା'ର ଶୋଧନ କ୍ରିୟା ଜଲ୍ଦି ହୁଏ, ତାର ଆଧ୍ୟାତ୍ମିକ ପ୍ରଗତି ଜଲ୍ଦି ହୁଏ। କିନ୍ତୁ ଯଦି ଭକ୍ତଟି ମନ ଭିତରେ କୌଣସି ସଂଶୟ ବା ଅବିଶ୍ୱାସ ଲଗିଥାଏ, ତେବେ ତା'ର ଶୋଧନ କ୍ରିୟା ସମୟ ବହୁତ ଡେରି ହୋଇଥାଏ। ଧୀରେ ଧୀରେ ତା'ର ପ୍ରଗତି ହୁଏ ଓ ଶୋଧନ କ୍ରିୟା ବିଳମ୍ବ ହେତୁ ତା'ର ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ବିଳମ୍ବ ହୋଇଥାଏ। ଶକ୍ତି ପ୍ରାପ୍ତି କେତେ ନର କରିଥାନ୍ତି ଅହଙ୍କାର, ତେଣୁ ସମର୍ଥ ଗୁରୁବର କରନ୍ତି ଆଗୁ ଉପଚାର। ଯୋଗୀକୁ ମିଳେ ସିଦ୍ଧି ଶକ୍ତି ଅଲୌକିକ ସାମର୍ଥ୍ୟ ଅତି, ଆଶିଷ ବା ଶ୍ରାପ ତାହାର ଫଳବତୀ ହୁଏ ସତ୍ୱର। ଗୁରୁ କୃପାରୁ କିଛି ଲୋକ ଗୁରୁ ଶକ୍ତି ପ୍ରାପ୍ତ ହୋଇଥାନ୍ତି। ମନ ମଧ୍ୟରେ ବେଳେବେଳେ ଅହଙ୍କାର ଆସେ ସେହି ଗୁରୁଶକ୍ତି ପ୍ରାପ୍ତି ପାଇଁ, ତେଣୁ ସମର୍ଥ ସଦ୍ଗୁରୁ ସେହି ଅହଙ୍କାର ରୂପକ ରୋଗକୁ ନଷ୍ଟ କରିଥାନ୍ତି, ଯାହାଫଳରେ ଯୋଗୀଟି ଶୁଦ୍ଧ ସଂସ୍କୃତ ହେବା ପାଇଁ ଯୋଗ୍ୟ ହୋଇଥାଏ। ଓ ଯେଉଁଠି ବୈଦ୍ୟରାଜ ଥାନ୍ତି ସଦ୍ଗୁରୁ, ସେଠି ତ ଜୀବଟି ତ ନିରୋଗୀ ରହିବା ନିଶ୍ଚିତ ଥାଏ। ତେଣୁ ଯୋଗୀକୁ ସିଦ୍ଧି ଶକ୍ତି ମିଳିଥାଏ, ସାମର୍ଥ୍ୟ ମିଳିଥାଏ, ଯାହା ଅଲୌକିକ ହୁଏ, ଆଉ ସେ ତା'ର ବାକ୍ସିଦ୍ଧି ହୋଇଥାଏ ଓ ସେ ଯେଉଁ ଅଭିଶାପ ଦିଏ ବା ଆଶୀର୍ବାଦ ଦିଏ ତାହା ଅତିଶୀଘ୍ର ବା ତତ୍କ୍ଷଣାତ୍ ଫଳବତୀ ହୋଇଥାଏ। ମୁହିଁ ବସାଇ ଗୁରୁଦେହେ ବୋଲି କୁହାହେଇଛି। ଗୁରୁଙ୍କ ଭିତରେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି ବୋଲି ପ୍ରଣାମ କରୁ, ସେୟା ଚିନ୍ତନ କରୁ। ଗୁରୁଙ୍କଠୁ ସେ ଭିନ୍ନ ନୁହନ୍ତି, ଏହି କଥା ଆମେ ମନେ ରଖିବା। ମନକୁ ଆନନ୍ଦ ଦେବା, ମନକୁ ସ୍ଥିର ରଖିବା, ଶାନ୍ତ ରଖିବା, ତାହେଲେ ସବୁ କାମ ଠିକଣା ଚାଲିବ, ସୁଖ ଆସିବ, ଦୁଃଖ ଆସିବ। ତାକୁ ଭଲ ଭାବରେ ଗ୍ରହଣ କଲେ ନିଶ୍ଚିତ ଭାବରେ ଜୀବନ ସହଜ ହେବ। ଶ୍ରୀ ସାଇ ଭଜନ। ଭଜମନ ସାଇନାଥ ଦିବସ ନିଶି ଭକତି ସୁଅରେ ଧ୍ୟାନେ ଯାଉତା ଭାସି, ଭଜମନ ସାଇନାଥ ଦିବସ ନିଶି ଭକତି ସୁଅରେ ଧ୍ୟାନେ ଯାଉତା ଭାସି। ସାଇ ରାମ ସାଇ ରାମ ସାଇ ରାମ ସାଇ ଜଗତ କହିଲେ କହୁ ତୋତେ ପାଗଳ,
जगत कहिले कहु तोते पागल अजथा कथारे बाबू न बलामती भकति सुअरे ध्याने जाउता भसी भज मन साईनाथ दिवस निसी भकति सुअरे ध्याने जाउता भसी साई राम साई राम साई राम साई राम थरे डाकिले तांकु देखा दियंती से साई आसी पाखकु मन ध्यान देई थरे डाकिले तांकु देखा दियंती से साई आसी पाखकु सकल विपद काटे तांक विभूति भक्ति सुअरे ध्याने भज मन साईनाथ दिवस निसी भकति सुअरे ध्याने जाउता भासी भज मन साईनाथ दिवस निसी भकति सुअरे ध्याने जाउता भासी साई राम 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 ଜୀବନରେ ଭାଜି ହେଉଥାଏ, ଭଜନ ଶୁଣି ଶୁଣି ନିଜକୁ ଶାନ୍ତ କରୁଥାଏ, ଏମିତି ଚାଲିଥାଉ ଚାଲିଥାଉ ବାଟ। ତେବେ ଯାହା ପ୍ରଶ୍ନ ଥିଲା, ଅଗ୍ନିକୁ କାହିଁକି ଗୁରୁ କଲେ ଅବଧୂତ ମହାରାଜ? ସବୁକୁ ପୋଡ଼ି ଜାଳି ଶେଷରେ ପାଉଁଶ କରିଦିଏ ଅଗ୍ନି, ତେଣୁ ବିଭିନ୍ନ ଭିତରେ ଥାଇ ବି ଭୁଲିବା ନାହିଁ ଯେ ବ୍ରହ୍ମ ହିଁ ସତ୍ୟ, ବାକି ସବୁ ମିଥ୍ୟା। ଏକଥା କେତେ ସୁନ୍ଦର ଭାବରେ ସେ ଆମେ ଏମିତି କହିପାରିବା, ଟିକିଏ ବିଭୂତିରୁ ଜାଣିଲେ ଟିକିଏ ପାଉଁଶରୁ ଜାଣିଲେ। ଏମିତି ଦେଖୁଥିବେ ସାଇ ଚିନ୍ଦନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ। ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ